Hi all, good morning, good afternoon, good evening. ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆରମ୍ଭ କରିବା, ଟେନ୍ସ। କିନ୍ତୁ ଟେନ୍ସ ପଢ଼ିବା ପୂର୍ବରୁ ତାକୁ ବହୁତ ସାରା ଫାଉଣ୍ଡେସନାଲ ନଲେଜ ଦରକାର, ଯେଉଁଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ୟା ପୂର୍ବରୁ ବନେଇଛି। ପ୍ରଥମେ ସେଇ ଭିଡ଼ିଓ ଗୁଡ଼ାକ ଦେଖ, ତାପରେ ଏଇଟାକୁ ଦେଖିବେ। ତ ସମୟ ନଷ୍ଟ ନକରି ଚାଲ ଟେନ୍ସ ବିଷୟରେ ଆରମ୍ଭ କରିବା। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନାହ, କରିନିଅ। ଭିଡ଼ିଓଟିକୁ ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର ବି କର। ଟେନ୍ସ ଶବ୍ଦର ଅର୍ଥ ହେଉଛି କ୍ରିୟାର ସମୟ ପ୍ରକାଶ କରିବା। କ୍ରିୟାଟା କେଉଁ ସମୟରେ ହେଇଛି, ସେଇଟା ପ୍ରକାଶ କରେ ଟେନ୍ସ ତାକୁ କୁହନ୍ତି ବା କାଳ କୁହନ୍ତି। ଯେତେବେଳେ ଆମେ କୌଣସି କାମ କରୁ, ସେ କାମ କେବେ ହୋଇଛି, ଏହା ଦେଖାଇବା ପାଇଁ ଟେନ୍ସର ବ୍ୟବହାର କରାଯାଏ। ଟେନ୍ସ କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଟେନ୍ସ ହେଉଛି ଇଂରାଜୀ ଭାଷାର ମେରୁଦଣ୍ଡ। ୟା ବିନା ଆମେ ଠିକ୍ ଭାବେ କଥା ବି କହିପାରିବା ନାହିଁ, ଆମେ ଲେଖି ବି ପାରିବା ନାହିଁ, ଗ୍ରାମାଟିକାଲି କିଛି ବି ଲେଖିପାରିବା ନାହିଁ। ଇଏ କ'ଣ କରେ? ଟେନ୍ସ ଆମକୁ ସାହାଯ୍ୟ କରେ ବିଭିନ୍ନ ସମୟର କାମ ବର୍ଣ୍ଣନା କରିବାରେ, ସ୍ପଷ୍ଟ ଭାବେ ବାକ୍ୟ ଗଠନ କରିବାରେ, ସ୍ପଷ୍ଟ ଭାବେ କଥା କହିବାରେ। ଏସବୁଥିରେ ଆମକୁ ଟେନ୍ସ ହେଲ୍ପ କରେ। ସେଥିପାଇଁ ଟେନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଟେନ୍ସ ତ ମୁଖ୍ୟତଃ ତିନି ପ୍ରକାର। ପ୍ରେଜେଣ୍ଟ ଟେନ୍ସ, ଯେଉଁଟା ବର୍ତ୍ତମାନ କାଳ, ଆଜି ଏବେକାର ଯାହା ହେଉଛି ତାକୁ ସୂଚାଉଛି, ବର୍ତ୍ତମାନ ସମୟରେ ହେଉଥିବା କାମ। ମୁଁ ପଢ଼ୁଛି, ମୁଁ ପଢ଼ଉଛି ତୁମକୁ, ତୁମେମାନେ ପଢ଼ୁଛ, ଏସବୁ ହେଉଛି ବର୍ତ୍ତମାନ କାଳ, ତାକୁ କହିବା ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ ବା ଅତୀତ କାଳ। ଅତୀତ କାଳ, ଯେଉଁ କାମଟା ଅଲରେଡ଼ି ହେଇଯାଇଛି, ଆଗରୁ ହୋଇସାରିଥିବା କାମ। ଯେମିତି ମୁଁ ପଢ଼ିଥିଲି, ମୁଁ ଯାଇଥିଲି, ଏଗୁଡ଼ାକ ହେଉଛି ଅତୀତ କାଳ। ସେମିତି ଭବିଷ୍ୟତ କାଳ, ଆଗକୁ ହେବାକୁ ଥିବା କାମ। ମୁଁ ପଢ଼ିବି, ମୁଁ ଯିବି, ଏଗୁଡ଼ା ହେଉଛି ଆଗକୁ ହେବାକୁ ଥିବା କାମ। ସେଥିପାଇଁ ଏହାକୁ ଆମେ କହିବା ଭବିଷ୍ୟତ କାଳ ବା ଫ୍ୟୁଚର ଟେନ୍ସ। ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense, future tense। Present tense ମାନେ ଏବେ ଯାହା ହେଉଛି, ପାଷ୍ଟ ମାନେ ଯାହା ହେଇସାରିଛି, ଫ୍ୟୁଚର ମାନେ ଯାହା ହେବ। କେହି କେହି ଫ୍ୟୁଚର ଟେନ୍ସକୁ ଫ୍ୟୁଚର ଟାଇମ୍ କୁହନ୍ତି, ସେଇଟା ଗୋଟେ ଡିବେଟ୍ ଅଛି, ତା ଭିତରକୁ ଆମେ ଯିବାନି। ଏବେ ତମେ ମନେ ରଖ ତିନିଟା tense: present tense, past tense, future tense। Present ମାନେ ଏବେ ଯାହା ହେଉଛି, ପାଷ୍ଟ ମାନେ ଆଗରୁ ଯାହା ହେଇସାରିଥିଲା, ଫ୍ୟୁଚର ମାନେ ଆଗକୁ ଯାହା ହେବ। ଆଉ ପ୍ରତ୍ୟେକ ଟେନ୍ସର ଚାରୋଟି ରୂପ ଅଛି: simple form, continuous form, perfect form ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ସବୁ ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ବି ଅଛି simple present, present continuous, present perfect, present perfect continuous। ସେମିତି ପାଷ୍ଟର ଅଛି simple past, past continuous, past perfect, past perfect continuous। Future, simple future, future continuous, future perfect and future perfect continuous ଅଛି। ପ୍ରେଜେଣ୍ଟ ଟେନ୍ସରେ ସିମ୍ପଲ୍ ଫର୍ମ କ'ଣ ନା, ମୁଁ ସ୍କୁଲକୁ ଯାଏ, I go to school। Continuous form କ'ଣ? ଯେଉଁଟା କାମଟା ଚାଲିଥିବ। ମୁଁ ସ୍କୁଲକୁ ଯାଉଛି, ଯେଉଁଟା କଣ୍ଟିନ୍ୟୁ କରୁଥିବ। ମୁଁ ସ୍କୁଲକୁ ଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ହେଇସାରିଛି। I have gone to school, ମୁଁ ସ୍କୁଲକୁ ଯାଇଛି। ଆଉ ଯେଉଁଟା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ନା କ'ଣ ନା, କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଦୁଇଟାକୁ ମିଶେଇକି, ମାନେ ଆଗରୁ ପୂର୍ବରୁ ଆରମ୍ଭ ହେଇଥିବ, ଏବେ ଯାହା କଣ୍ଟିନ୍ୟୁ କରୁଥିବ। ମୁଁ 2 ଘଣ୍ଟା ଧରି ସ୍କୁଲକୁ ଯାଉଛି। ମୁଁ 2 ଘଣ୍ଟା ହେଲା ସ୍କୁଲ ଆଡ଼କୁ ଯାଉଛି, ମାନେ 2 ଘଣ୍ଟା ପୂର୍ବରୁ ଆରମ୍ଭ କରିଥିଲି, ଏବେ ବି ଯାଉଛି। ତ ଯେଉଁଟା ପାଷ୍ଟରୁ ଆରମ୍ଭ ହେଇକି ଏଯାଏ କଣ୍ଟିନ୍ୟୁ କରୁଥିବ, ତାକୁ ଆମେ କହିବା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ହେଲା ପ୍ରେଜେଣ୍ଟର। ଯେମିତି ପାଷ୍ଟର ବି ଅଛି। ମୁଁ ସ୍କୁଲକୁ ଗଲି ହେଉଛି ସିମ୍ପଲ୍ ପାଷ୍ଟ। ମୁଁ ସ୍କୁଲକୁ ଯାଉଥିଲି, ଅତୀତରେ ଯାହା କଣ୍ଟିନ୍ୟୁ କରୁଥିଲା, ଅତୀତରେ ଯାହା ହେଇଯାଇଛି। ମୁଁ ସ୍କୁଲକୁ ଯାଇଥିଲି, I had gone to school। ମୁଁ ସ୍କୁଲକୁ ଯାଉଥିଲି, ମୁଁ 2 ଘଣ୍ଟା ଧରି ସ୍କୁଲକୁ ଯାଉଥିଲି। ଏଇଟା ହେଉଛି ଅତୀତରେ ସରିଛି, ଅତୀତର ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍କୁ ମିଶେଇକି। ଅତୀତରେ ଆରମ୍ଭ ହେଇ ଅତୀତରେ ସରିଛି, କିନ୍ତୁ କଣ୍ଟିନ୍ୟୁ କରୁଥିଲା, କିଛି ସମୟ ପାଇଁ କଣ୍ଟିନ୍ୟୁ କରିଥିଲା ଅତୀତରେ। ତ ସେଇ ସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଲେଖିବା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଫ୍ୟୁଚରରେ ସେମିତି ମୁଁ ସ୍କୁଲକୁ ଯିବି, ମୁଁ ସ୍କୁଲକୁ ଯାଉଥିବି, ମୁଁ ସ୍କୁଲକୁ ଯାଇସାରିଥିବି, ମୁଁ 2 ଘଣ୍ଟା ସ୍କୁଲକୁ ଯାଉଥିବି, 2 ଘଣ୍ଟା ଧରି ସ୍କୁଲକୁ ଯାଉଥିବି, ଏଇସବୁ ଏଇଟା ହେଉଛି future। Simple form, continuous form, perfect form ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ଏମିତି ଟେନ୍ସକୁ, ପ୍ରତ୍ୟେକ ଟେନ୍ସକୁ ଚାରିଟି ଭାଗରେ ବ୍ୟକ୍ତ କରାଯାଇଛି। ଆମେ ପ୍ରଥମେ ଦେଖିଲେ ଟେନ୍ସ ତ ତିନି ପ୍ରକାର: ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତାପରେ ପ୍ରତ୍ୟେକ ଟେନ୍ସକୁ, ପ୍ରେଜେଣ୍ଟକୁ ବି ଚାରି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ ନା simple present, present continuous, present perfect, present perfect continuous। ପାଷ୍ଟକୁ ସେଭଳିଆ ଚାରି ଭାଗରେ ବ୍ୟକ୍ତ କରାଯାଇଛି: simple past, past continuous, past perfect, past perfect continuous। ଫ୍ୟୁଚରକୁ ସେଭଳିଆ ଚାରି ଭାଗରେ ବ୍ୟକ୍ତ କରାଯାଇଛି: simple future, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଜି ଆମେ ଇଂଲିଶ ଗ୍ରାମାର ସିରିଜର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା ଟେନ୍ସର, ସେ ହେଉଛି ପାଷ୍ଟ ଟେନ୍ସ ବିଷୟରେ। ୟା ପୂର୍ବରୁ ଆମେ ଗ୍ରାମାରର ଫଣ୍ଡାମେଣ୍ଟାଲ କନସେପ୍ଟସ୍ ଆଉ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ି ସାରିଛନ୍ତି। ଯଦି ଏଯାଏଁ ତୁମେ ସେ ଟପିକ୍ଟା ପଢ଼ିନ, ତେବେ ସେଇଟା ପ୍ରଥମେ ସେଇ ଭିଡ଼ିଓ ଗୁଡ଼ା ଦେଖିନିଅ। ତାପରେ ତୁମେ ଏଠିକି ଆସିଲେ ତୁମେ ଅଧିକ ଭଲ ଭାବରେ ଏଇ ଟପିକ୍ଟାକୁ ବୁଝିପାରିବ। ତେବେ ସମୟ ନଷ୍ଟ ନକରି ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଓଡ଼ିଆ ବାକ୍ୟ ସିମ୍ପଲ୍ ପାଷ୍ଟର ଅଛି ବୋଲି ଜାଣିବା କେମିତି? ସିମ୍ପଲ୍ ପାଷ୍ଟର ଅଛି ବୋଲି କେମିତି ଜାଣିବା ନା, ମୁଁ ସବୁବେଳେ କହିଥିଲି ଆମେ ସୂତ୍ରରେ ଯିବା। ସେଇ ସୂତ୍ରରେ ପଢ଼ିଲା ମାନେ, ଯଦି ଏଇ ସୂତ୍ର ଗୁଡ଼ା ଜାଣିଯିବ, ତୁମକୁ ଟ୍ରାନ୍ସଲେସନ୍ ବହୁତ ଇଜି ହେବ ସବୁ ଜିନିଷ କରିବା ପାଇଁ। ତାହେଲେ କ'ଣ, ଆମେ କ'ଣ ସୂତ୍ର ଜାଣିଲେ ନା, ଯଦି ଓଡ଼ିଆ ବାକ୍ୟ ଶେଷରେ ଲି, ଲୁ, ଲ, ଲେ, ଲା ଉଚ୍ଚାରିତ ହୁଏ, ତାହେଲେ ଆମେ ଜାଣିପାରିବା ସେ ଓଡ଼ିଆ ବାକ୍ୟଟି ସିମ୍ପଲ୍ ପାଷ୍ଟରେ ଅଛି। କ'ଣ କ'ଣ ଉଚ୍ଚାରିତ ହେବା ଦରକାର? ଲି, ଲୁ, ଲ, ଲେ, ଲା, ଏସବୁ ଉଚ୍ଚାରିତ ହେଲେ ଆମେ ଜାଣିପାରିବା ଓଡ଼ିଆ ବାକ୍ୟଟି ସିମ୍ପଲ୍ ପାଷ୍ଟରେ ଅଛି ବୋଲି। ଉଦାହରଣ କ'ଣ ନା, ମୁଁ ସ୍କୁଲ ଗଲି। ଗଲିରେ କ'ଣ ଉଚ୍ଚାରିତ ହେଉଛି? ଗଲି, ଲି ଉଚ୍ଚାରିତ ହେଉଛି। ତାହେଲେ ଇଏ ସିମ୍ପଲ୍ ପାଷ୍ଟରେ ରହିବ। ଆମେ ଖେଳିଲୁ। ଆମେ ଖେଳିଲେ, ଖେଳିଲୁ, ଲୁ ଉଚ୍ଚାରିତ ହେଉଛି। ତାହେଲେ ଇଏ ସିମ୍ପଲ୍ ପାଷ୍ଟରେ ଅଛି। ତୁମେ ନାଚିଲ। ନାଚିଲରେ ଲ ଉଚ୍ଚାରିତ ହେଉଛି, ତାହେଲେ ସିମ୍ପଲ୍ ପାଷ୍ଟରେ ଅଛି। ସେମିତି ସେ ଗାଇଲା। ଗାଇଲାରେ ଲା ଉଚ୍ଚାରିତ ହେଉଛି। ସେମାନେ ଖେଳିଲେ। ଖେଳିଲେରେ ଲେ ଉଚ୍ଚାରିତ ହେଉଛି। ଯେଉଁ ବାକ୍ୟ ଗୁଡ଼ିକ ଶେଷରେ ଲି, ଲୁ, ଲ, ଲେ, ଲା ଉଚ୍ଚାରିତ ହୁଏ, ସେଗୁଡ଼ିକ ଆମେ ସିମ୍ପଲ୍ ପାଷ୍ଟରେ ଅଛି ବୋଲି ଜାଣିବା। ଏବେ ଚାଲ କିଛି ଏକ୍ସରସାଇଜ କରିକି ଦେଖିବା, ଆମେ ଜାଣିପାରୁଛନ୍ତି କି ନାହିଁ କେଉଁ ଟେନ୍ସରେ ସେ ଓଡ଼ିଆ ବାକ୍ୟଟି ପଡ଼ିବ। ମୁଁ ସ୍କୁଲକୁ ଗଲି। ଇଏ ସିମ୍ପଲ୍ ପାଷ୍ଟରେ ଅଛି? ହଁ, ଅଛି। କ'ଣ ପାଇଁ ଅଛି ନା ଗଲିରେ ଲି ଉଚ୍ଚାରିତ ହେଉଛି। ଆମେ ଖେଳିଲୁ। ଏଇଟା ସିମ୍ପଲ୍ ପାଷ୍ଟରେ ଅଛି? ହଁ। କ'ଣ ପାଇଁ ନା ଖେଳିଲୁରେ ଲୁ ଉଚ୍ଚାରିତ ହେଉଛି। ସେ ପୁସ୍ତକ ପଢୁଛି। ଏଇଟା ସିମ୍ପଲ୍ ପାଷ୍ଟରେ ଅଛି? ନା। କ'ଣ ପାଇଁ ନା ପଢୁଛିରେ ଛି ଉଚ୍ଚାରିତ ହେଉଛି, ଉଛି ଉଚ୍ଚାରିତ। ତୁମେ ଭାତ ଖାଇଲ। ଏଇଟା ସିମ୍ପଲ୍ ପାଷ୍ଟରେ ଅଛି? ହଁ। କ'ଣ ପାଇଁ ନା ଖାଇଲରେ ଲ ଉଚ୍ଚାରିତ ହେଉଛି। ମୁଁ ସ୍କୁଲ ଯାଉଛି। ଏଟା ସିମ୍ପଲ୍ ପାଷ୍ଟରେ ଅଛି କି? ନା। କ'ଣ ପାଇଁ ନା ଉଛି ଉଚ୍ଚାରିତ ବା ଛି ଉଚ୍ଚାରିତ ହେଉଛି। ମା ରୋଷେଇ କଲା। କଲା, ଲା ଉଚ୍ଚାରିତ ହେଉଛି, ତାହେଲେ ଏଟା ସିମ୍ପଲ୍ ପାଷ୍ଟରେ ଅଛି। ମୁଁ ସ୍କୁଲକୁ ଯିବି। ଯିବିରେ ବି ଉଚ୍ଚାରିତ ହେଉଛି, ତାହେଲେ ଇଏ ସିମ୍ପଲ୍ ପାଷ୍ଟରେ ନାହିଁ। ଏବେ ଆମେ ଗୋଟେ କଥା ଜାଣିପାରିଲେ କି ଗୋଟେ ଓଡ଼ିଆ ବାକ୍ୟଟା ସିମ୍ପଲ୍ ପାଷ୍ଟରେ ରହିବ କି ନାହିଁ ରହିବ, ଆମେ ଏବେ ଚିହ୍ନି ପାରିବା। ଓକେ, ତାହେଲେ ଆଗକୁ ବଢ଼ିବା। ଆସ୍ତିବାଚକ ବାକ୍ୟ ଗୁଡ଼ାକରେ, ଆଫର୍ମେଟିଭ୍ ବା ପଜିଟିଭ୍ ସେଣ୍ଟେନ୍ସରେ ଫର୍ମୁଲା ଗୋଟେ ଅଛି। ଓଡ଼ିଆ ବାକ୍ୟ ଯଦି ପ୍ରଥମେ ଯଦି ଜାଣିପାରିଲେ ସିମ୍ପଲ୍ ପାଷ୍ଟ ଅଛି, ତାହେଲେ ଆସ୍ତିବାଚକ ବାକ୍ୟ ଯଦି ଥାଏ ସେଠି ଓଡ଼ିଆ ବାକ୍ୟଟି, ତାହେଲେ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲାବେଳେ ସିମ୍ପଲ୍ ଫର୍ମୁଲା ଗୋଟେ ଲାଗିବ। କ'ଣ ନା ପ୍ରଥମେ ରହିବ କର୍ତ୍ତା ବା ସବଜେକ୍ଟ, ତାପରେ ଭର୍ବ ଇନ୍ ପାଷ୍ଟ ଫର୍ମ, କ୍ରିୟାଟା ପାଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ବା କର୍ମ ଯଦି ଥିବ ରହିବ। ମୁଁ ସ୍କୁଲକୁ ଗଲି। ପ୍ରଥମେ ତ ମୁଁ ଯେମିତି ବାରମ୍ବାର କହିଛି, ଆମେ ଡାଇରେକ୍ଟଲି ଟ୍ରାନ୍ସଲେସନ୍ କରିବାନି। ଆମେ ପ୍ରଥମେ ଜାଣିବା କି ଏଟା ସିମ୍ପଲ୍ ପାଷ୍ଟ ଅଛି କି ନାହିଁ। ଗଲିରେ ଲି ଉଚ୍ଚାରିତ ହେଉଛି, ତାହେଲେ ଆମେ ଜାଣିପାରିଲେ ସିମ୍ପଲ୍ ପାଷ୍ଟ। ତାପରେ ଆମେ ଫର୍ମୁଲା ଜାଣିଛନ୍ତି, subject, verb in past form, object। ସେଥିପାଇଁ ସେ ଫର୍ମୁଲା ପକାଇବା ପୂର୍ବରୁ ଆମେ ପ୍ରଥମେ ସବଜେକ୍ଟ କିଏ ଜାଣିବା ଦରକାର। ସବଜେକ୍ଟ କିଏ? ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ, ଯାହାକୁ ଇଂଲିଶରେ I କୁହନ୍ତି। ସ୍କୁଲକୁ ଗଲି। ଗଲି ହେଉଛି ଭର୍ବ, କାମଟା ହେଉଛି ବା ଭର୍ବ ହେଉଛି ଗଲି। ଗଲିକୁ ଇଂଲିଶରେ କ'ଣ କହିବା ନା ଏହାର ଭର୍ବର ପାଷ୍ଟ ଫର୍ମ ଗୋ। ତାପରେ ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ଏଠି କୋଉଟା ଲାଗିବ ନା ପାଷ୍ଟ ଫର୍ମ ଲାଗିବ। ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ଏଟା ୱେଣ୍ଟ ଲାଗିବ। କର୍ମ କିଏ? ସ୍କୁଲକୁ। ଆମେ ଟୁ ସ୍କୁଲ ଲେଖିଦେବା। ତାହେଲେ ଫର୍ମୁଲାରେ ପକେଇଲେ ସବଜେକ୍ଟ, ସବଜେକ୍ଟ କିଏ? I. ଭର୍ବର ପାଷ୍ଟ ଫର୍ମ ହେଲା ୱେଣ୍ଟ, କର୍ମ ଲାଗିଲା to school। I went to school। ସେ ପଢିଲା। ପଢିଲା, ପଢିଲାରେ ଲା ଉଚ୍ଚାରିତ ହେଲା, ଆମେ ଜାଣିପାରିଲେ ସିମ୍ପଲ୍ ପାଷ୍ଟରେ ଅଛି ବୋଲି। ସବଜେକ୍ଟ କିଏ? ସେ। ସେ ହେଉଛି ହି ବା ସି, ଏଠି ଆମେ ହି ନେଇଛନ୍ତି, ହେଉଛି ତୃତୀୟ ପୁରୁଷ ଏକ ବଚନ। ପଢିବାର ଇଂଲିଶ କ'ଣ? ରିଡ୍। ରିଡ୍ର ପାଷ୍ଟ କ'ଣ? ରିଡ୍ର ପାଷ୍ଟ ହେଉଛି ରେଡ୍। ତା ସ୍ପେଲିଂ ସମାନ, ଖାଲି ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ ଟିକେ ଅଲଗା ହେବ। ଯେମିତି ରିଡ୍, ରେଡ୍, ରେଡ୍। ରିଡ୍ ହେଉଛି ରୁଟ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ, ତାପରେ ରେଡ୍ ହେଉଛି ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ୍ ବି ରେଡ୍। ତ ଆମେ ଜାଣିଛନ୍ତି କର୍ତ୍ତା ଲାଗିବ, ତାପରେ କ୍ରିୟା ପାଷ୍ଟ ଫର୍ମରେ ଲାଗିବ। ତ ଏଠି କର୍ତ୍ତା ରହିଗଲା ସେ, ହି, ତାପରେ ରେଡ୍, ହି ରେଡ୍ ହେଇଗଲା। ତୁମେ ନାଚିଲ। ନାଚିଲ, ଲ ଉଚ୍ଚାରିତ ହେଉଛି, ତ ଆମେ ଜାଣିଲେ ସିମ୍ପଲ୍ ପାଷ୍ଟରେ ଅଛି। ତୁମେ ହେଉଛି କର୍ତ୍ତା, ତୁମେର ଦ୍ୱିତୀୟ ପୁରୁଷ ଏକ ବଚନ। ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ। ଡ୍ୟାନ୍ସର ପାଷ୍ଟ ଫର୍ମ ହେଉଛି ଡ୍ୟାନ୍ସଡ। ତାହେଲେ କର୍ତ୍ତା ପ୍ଲସ୍, ଏଠି ତ କର୍ମ କିଛି ନାହିଁ, କର୍ତ୍ତା plus verb in past form ଲାଗିବ। କର୍ତ୍ତା ହେଉଛି ତୁମେ ଆଉ ଭର୍ବର ପାଷ୍ଟ ଫର୍ମ ହେଉଛି ଡ୍ୟାନ୍ସଡ। You ଡ୍ୟାନ୍ସଡ ହେଲା। ତୁମେ ମାନେ ଖେଳିଲ। ତୁମେ ମାନେ ଖେଳିଲର, ଖେଳିଲ, ଲ ଉଚ୍ଚାରିତ ହେଉଛି, ଆମେ ଜାଣିଲା ଏଟା ସିମ୍ପଲ୍ ପାଷ୍ଟରେ ଅଛି ବୋଲି। ତାପରେ ତୁମେ ମାନେ, ତୁମେ ମାନେ ହେଉଛି you. ଖେଳିବାର ଇଂଲିଶ ହେଉଛି କ'ଣ ନା ପ୍ଲେ। ପ୍ଲେର ପାଷ୍ଟ ଫର୍ମ କ'ଣ ନା ପ୍ଲେଡ୍। ପ୍ଲେ, ପ୍ଲେଡ୍, ପ୍ଲେଡ୍। ତାହେଲେ ଫର୍ମୁଲା ଅନୁସାରେ କର୍ତ୍ତା plus verb in past form। ତୁମେ ମାନେ ଖେଳିଲ, you ହେଉଛି କର୍ତ୍ତା, ପ୍ଲେର ପାଷ୍ଟ ଫର୍ମ ହେଉଛି ପ୍ଲେଡ୍। ଆମେ ଲେଖିଲୁ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ପାଷ୍ଟ ଫର୍ମ କ'ଣ ନା ରୋଟ୍। ରାଇଟ୍ର ପାଷ୍ଟ ଫର୍ମ ହେଉଛି ରୋଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ରିଟେନ୍। ରାଇଟ୍, ରୋଟ୍, ରିଟେନ୍। ତାହେଲେ ଆମେ ଫର୍ମୁଲା ଅନୁସାରେ କ'ଣ ଦେଲେ? କର୍ତ୍ତା ପ୍ଲସ୍ କ୍ରିୟାଟା ପାଷ୍ଟ ଫର୍ମ ରହିବ। କର୍ତ୍ତା ହେଉଛି ଆମେ ମାନେ we, କ୍ରିୟାଟା ପାଷ୍ଟ ଫର୍ମ ରହୁଛି, ରାଇଟ୍ର ପାଷ୍ଟ ଫର୍ମ ହେଉଛି ରୋଟ୍, we wrote। ସେମାନେ କାମ କଲେ। ସେମାନେ କାମ କଲେ, କଲେରୁ ଆମେ ଜାଣିପାରିଲେ ଏଟା ଲେ ଉଚ୍ଚାରିତ ହେଉଛି, ମାନେ ଏଟା ହେଉଛି ଆମର ସିମ୍ପଲ୍ ପାଷ୍ଟର ଅଛି। ତାପରେ ଜାଣିଲେ ଫର୍ମୁଲା ପକାଇବା ପୂର୍ବରୁ ଆମେ କର୍ତ୍ତା କିଏ? କର୍ତ୍ତା ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କାମ କରିବାକୁ ଇଂଲିଶରେ କୁହନ୍ତି ୱାର୍କ। ୱାର୍କର ପାଷ୍ଟ ଫର୍ମ ହେଉଛି ୱାର୍କଡ। ତାହେଲେ ସିମ୍ପଲ୍ ଫର୍ମୁଲା ଅନୁସାରେ କର୍ତ୍ତା ପ୍ଲସ୍ କ୍ରିୟାର ପାଷ୍ଟ ଫର୍ମ। କର୍ତ୍ତା ହେଉଛି ଦେ, କ୍ରିୟାର ପାଷ୍ଟ ଫର୍ମ ହେଉଛି ୱାର୍କଡ। ଦେ ୱାର୍କଡ। ସସ୍ମିତା ଟିଭି ଦେଖିଲା। ସେଭଳିଆ ଏଠି ଦେଖିଲା, ଲା, ଦେଖିଲାରୁ ଲା ଉଚ୍ଚାରିତ ହେଉଛି। ଲା ଉଚ୍ଚାରିତ ହେଉଥିବାରୁ ଆମେ ଜାଣିପାରିଲେ ଏଟା ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟରେ ଥିଲେ ଫର୍ମୁଲା ହେଉଛି କର୍ତ୍ତା ପ୍ଲସ୍ କ୍ରିୟା ପ୍ଲସ୍ କର୍ମ। କର୍ତ୍ତା ଏଠି କିଏ ନା ସସ୍ମିତା। କ୍ରିୟା କ'ଣ ନା ଟିଭି ଦେଖିବା। ଟିଭି ଦେଖିବାକୁ ଇଂଲିଶରେ ୱାଚ୍ କୁହନ୍ତି। ୱାଚ୍ର ପାଷ୍ଟ ଫର୍ମ ହେଉଛି ୱାଚ୍ଡ, WATCHED। ତାର ପାଷ୍ଟ ପାର୍ଟିସିପଲ୍ ବି ୱାଚ୍ଡ। ୱାଚ୍, ୱାଚ୍ଡ, ୱାଚ୍। ତ ଆଉ କର୍ମ ହେଉଛି ଟିଭି। ତାହେଲେ। ତାହେଲେ କର୍ତ୍ତା ରହିଲା ସସ୍ମିତା, କ୍ରିୟାର ପାଷ୍ଟ ଫର୍ମ ହେଲା ୱାଚ୍ଡ, ତାପରେ ଟିଭି। ଏଇଟା ମୁଁ କିଛି ତୁମକୁ କରିବା ପାଇଁ ଦେଇଛି। ତୁମେ ଏଇଟା ଟ୍ରାନ୍ସଲେସନ୍ କରିକି କମେଣ୍ଟ ବକ୍ସରେ ଦେବ। ତୁମେ ଦୌଡ଼ିଲ, ମୁଁ ଗୀତ ଗାଇଲି, ସେ ସଫା କଲା, ଆମେ ଫଳ ଖାଇଲୁ, ସେମାନେ ନାଚିଲେ। ଏଇସବୁର ଟ୍ରାନ୍ସଲେସନ୍ କ'ଣ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବ। ମୁଁ କରେକ୍ଟ ଅଛି କି ନାହିଁ ଚେକ୍ କରିକି ତୁମମାନଙ୍କୁ କହିବି। ଏବେ ପଢ଼ିବା ନାସ୍ତିବାଚକ ବାକ୍ୟ ବିଷୟରେ। ନାସ୍ତିବାଚକ ବାକ୍ୟର ବି ସିମ୍ପଲ୍ ଫର୍ମୁଲା, ପୁରା ସିମ୍ପଲ୍ ଫର୍ମୁଲା, କିଛି କଷ୍ଟ ନାହିଁ। କର୍ତ୍ତା ରହିଲା, ତାପରେ ହେଲ୍ପିଂ ଭର୍ବ କିଏ ନା ଏଠି ହେଲ୍ପିଂ ଭର୍ବ ଲାଗିବ did, ତାପରେ ଲାଗିବ not, ତାପରେ ଯୋଉ ଭର୍ବ ଥିବ ସେ ରୁଟ୍ ଫର୍ମରେ ରହିବ। ରୁଟ୍ ଫର୍ମ ମାନେ ତାର ଯୋଉ ସିମ୍ପଲ୍ ଫର୍ମରେ ଯୋଉଟା ରହିବ। ତାପରେ ଯଦି କର୍ମ ଥିବ କିଛି ରହିବ। କର୍ତ୍ତା, ତାପରେ ହେଲ୍ପିଂ ଭର୍ବ did, ତାପରେ not, ତାପରେ ଭର୍ବ ଇନ୍ ରୁଟ୍ ଫର୍ମ, ତାପରେ କର୍ମ ଯଦି ଥିବ ସେ ରହିବ। ତେବେ ଟ୍ରାନ୍ସଲେସନ୍ କଲେ ଆମେ ଭଲକି ବୁଝିପାରିବା। ମୁଁ ସ୍କୁଲକୁ ଗଲି ନାହିଁ। ଗଲି ଥିଲା, ଲି ଉଚ୍ଚାରିତ ହେଉଛି। ଗଲିରୁ ଆମେ ଜାଣିପାରିଲେ ଏଇଟା ହେଉଛି ସିମ୍ପଲ୍ ପାଷ୍ଟ ଅଛି। ନାହିଁ ଅଛି ମାନେ ଆମେ ଜାଣିପାରିଲେ ଏଇଟା ନାସ୍ତିବାଚକ ବାକ୍ୟ। ମୁଁ ହେଉଛି କର୍ତ୍ତା ଏଠି। କର୍ତ୍ତା କିଏ? ମୁଁ, ପ୍ରଥମ ପୁରୁଷ ଏକବଚନ। କାମଟା କ'ଣ ନା ଗଲି, ଗୋ, ଯିବା। ତାପରେ କର୍ମଟା କିଏ ନା ସ୍କୁଲକୁ ହେଉଛି, ସ୍କୁଲ ହେଉଛି କର୍ମ। ଫର୍ମୁଲା କ'ଣ ମୁଁ କହିଲି? ପ୍ରଥମ କର୍ତ୍ତା ରହିବ। କର୍ତ୍ତା ଏଠି କିଏ? ମୁଁ, I ରହିଗଲା। ତାପରେ କିଏ ରହିବ? Helping verb. Helping verb did, did ରହିଗଲା। ତାପରେ not, not ରହିଗଲା। ତାପରେ କହିଲି ଭର୍ବ ଇନ୍ ରୁଟ୍ ଫର୍ମ। ୟାର ପାଷ୍ଟ ଫର୍ମ ରହିବନି, ରୁଟ୍ ଫର୍ମ ରହିବ। ଗଲି ନାହିଁର ଯିବାର ଇଂଲିଶ ହେଉଛି, ଭର୍ବ ହେଉଛି ଗୋ, ଗୋ ରହିଲା। ତାପରେ କର୍ମ ରହିଲା to school. I did not go to school. I did not, ଏଠି ଆଉ ପାଷ୍ଟ କରିବନି। ଏଟା ସବୁବେଳେ ମନେ ରଖିଥିବ, ଏଟା ରୁଟ୍ ଫର୍ମର ପ୍ରେଜେଣ୍ଟ ଫର୍ମ, ସିମ୍ପଲ୍ ଫର୍ମ ରହିବ। ଏଟା ତାର ଗୋର ରହିଲା, ହେଲା। I did not go to school. ଏଠି ବାରମ୍ବାର ଲେଖିଛି ଭର୍ବ ଇନ୍ ରୁଟ୍ ଫର୍ମ। ସେ ପଢ଼ିଲା ନାହିଁ। ପଢ଼ିଲାରୁ ଆମେ ଜାଣିପାରିଲେ ଏଟା ସିମ୍ପଲ୍ ପାଷ୍ଟ ଅଛି। ନାହିଁ ମାନେ ନାସ୍ତିବାଚକ ବାକ୍ୟ। ପ୍ରଥମେ ତ କର୍ତ୍ତା ଦେଖିବା। ସେ ହେଉଛି ତୃତୀୟ ପୁରୁଷ ଏକବଚନ। ପଢ଼ିବାର ଇଂଲିଶ ହେଉଛି ରିଡ୍। ଫର୍ମୁଲା ପକେଇବା। କର୍ତ୍ତା ହେଉଛି, ସବଜେକ୍ଟ ହେଉଛି ଫାଷ୍ଟ ଆସିବ, ତାହେଲେ ଆସିଗଲା ଫାଷ୍ଟ ହି। ତାପରେ ହେଲ୍ପିଂ ଭର୍ବ କିଏ ନା did, ତାପରେ not, did ତାପରେ not, ତାପରେ ଭର୍ବ ଇନ୍ ରୁଟ୍ ଫର୍ମ। ମୁଁ କହିଥିଲି ଭର୍ବ ଇନ୍ ରୁଟ୍ ଫର୍ମ, ରିଡ୍ର, ପଢ଼ିବାର ରୁଟ୍ ଫର୍ମ ବା ଇଂଲିଶର ରୁଟ୍ ଫର୍ମ ହେଉଛି ରିଡ୍। ତ he did not read ହେଲା। ତୁମେ ନାଚିଲ ନାହିଁ। ନାଚିଲରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ପାଷ୍ଟର ଅଛି। ନାଚିଲ ନାହିଁ ମାନେ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ପାଷ୍ଟର ନାସ୍ତିବାଚକ ବା ନେଗେଟିଭ ବାକ୍ୟ। ତାପରେ ଏଠି ଅଛି କର୍ତ୍ତା ଦେଖିବା ଆମେ। କର୍ତ୍ତା ହେଉଛ ତୁମେ। ନାଚିବା ଇଂଲିଶ ହେଉଛି ଡ୍ୟାନ୍ସ। ଫର୍ମୁଲା ପକେଇଦେବା। କ'ଣ ପକେଇବା? ଫାଷ୍ଟ କର୍ତ୍ତା ଆସିବ, you ଆସିଗଲା। ତାପରେ did not, did not, ତାପରେ verb in root form. Verb in root form କିଏ ନା ନାଚିବାର ରୁଟ୍ ଫର୍ମ ହେଉଛି dance. You did not dance, simple, you did not dance. ତୁମେ ମାନେ ଖେଳିଲ ନାହିଁ। ଖେଳିଲ, ଲରୁ ଚରିତ୍ରରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ପାଷ୍ଟର ଅଛି। ନାହିଁ ମାନେ ଜାଣିପାରିଲେ ନାସ୍ତିବାଚକ ବାକ୍ୟ। ତାପରେ ଆମେ ମାନେ ପ୍ରଥମ କର୍ତ୍ତା ଦେଖିଦେବା। ତୁମେ ମାନେ ମାନେ you. ଖେଳିଲ, ଖେଳିବାର ଇଂଲିଶ ହେଉଛି ପ୍ଲେ। ଯଦି ସିମ୍ପଲ୍ ପାଷ୍ଟର ନାସ୍ତିବାଚକ ବାକ୍ୟର ଫର୍ମୁଲାଟା କ'ଣ ନା ପ୍ରଥମ ରହିଲା କର୍ତ୍ତା, ତାପରେ did not, did ଆଉ not. Did ହେଉଛି ହେଲ୍ପିଂ ଭର୍ବ, not ଲାଗିଲା ନାହିଁ ପାଇଁ। ତାପରେ ଭର୍ବ ଇନ୍ ରୁଟ୍ ଫର୍ମ। ଭର୍ବର ରୁଟ୍ ଫର୍ମ, ଖେଳିବାର ରୁଟ୍ ଫର୍ମ ହେଉଛି play. You did not play. ଆମେ ଖେଳିଲୁ ନାହିଁ। ଏଠି ବି ଖେଳିଲୁ ଆସୁଛି ଆଉ ନାହିଁ ଅଛି। ଆମେ ଜାଣିପାରିଲେ ଏ ବାକ୍ୟଟି ସିମ୍ପଲ୍ ପାଷ୍ଟର ନାସ୍ତିବାଚକ ବାକ୍ୟ। ତାପରେ ଆମେ କର୍ତ୍ତା ଆଇଡେଣ୍ଟିଫାଏ କରିବା, ଚିହ୍ନିବା। କର୍ତ୍ତା ହେଉଛି ଆମେ ମାନେ we. ଲେଖିଲୁ, ଲେଖିଲୁ, ଲେଖିବାର ଇଂଲିଶ ହେଉଛି ରାଇଟ୍। ଫର୍ମୁଲା କ'ଣ? କର୍ତ୍ତା ପ୍ରଥମ ରହିବ, କର୍ତ୍ତା ଏଠି we. ତାପରେ did not, did ହେଉଛି ହେଲ୍ପିଂ ଭର୍ବ, ତାପରେ not ନାହିଁ ପାଇଁ ଲାଗିଲା। ଆଉ ଭର୍ବର ରୁଟ୍ ଫର୍ମ ହେଉଛି, ଲେଖିଲୁର, ଲେଖିବାର ରୁଟ୍ ଫର୍ମ ହେଉଛି ରାଇଟ୍। ତ we did not write. ସେମାନେ କାମ କଲେ ନାହିଁ। କଲେ ନାହିଁ, କଲେ ନାହିଁରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ପାଷ୍ଟର ଅଛି। କର୍ତ୍ତା ଆଇଡେଣ୍ଟିଫାଏ କରିବା। ସେମାନେ ହେଉଛନ୍ତି ଦେ, ତୃତୀୟ ପୁରୁଷ ବହୁବଚନ। କାମ କରିବାର ଇଂଲିଶ ହେଉଛି ୱାର୍କ। ଫର୍ମୁଲା ପକେଇଦେବା। Subject plus did not, did ହେଉଛି ହେଲ୍ପିଂ ଭର୍ବ, not ନାହିଁ ପାଇଁ, plus verb in root form. They did not work. Sasmita TV ଦେଖିଲା ନାହିଁ। ସସ୍ମିତା ଟିଭି ଦେଖିଲା ନାହିଁ। ଦେଖିଲା ନାହିଁରୁ ଆମେ ଜାଣିପାରିଲେ ଇଏ ହେଉଛି ସିମ୍ପଲ୍ ପାଷ୍ଟର ଅଛି। କର୍ତ୍ତା ହେଉଛି ସସ୍ମିତା, ତୃତୀୟ ପୁରୁଷ ଏକବଚନ। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ଏଟା ରୁଟ୍ ଫର୍ମ ରହିବ ଆଉ ଟିଭି ହେଉଛି କର୍ମ ବା ଅବଜେକ୍ଟ। ଫର୍ମୁଲା ପକେଇଦେଲେ କର୍ତ୍ତା plus did not plus verb in root form. କର୍ତ୍ତା ହେଉଛି ସସ୍ମିତା, did not watch TV. ତୁମ ପାଇଁ କେତେଟା କାମ ତୁମମାନେ କରିବ, କରିକି କମେଣ୍ଟ ସେକ୍ସନରେ ଏହାର ଉତ୍ତର ଲେଖିବ। ମୁଁ ଦେଖିବି ଠିକ୍ କି ଭୁଲ ଅଛି। ତୁମେ ଦୌଡ଼ିଲ ନାହିଁ, ମୁଁ ଗୀତ ଗାଇଲି ନାହିଁ, ସେ ସଫା କଲା ନାହିଁ, ଆମେ ଫଳ ଖାଇଲୁ ନାହିଁ, ସେମାନେ ନାଚିଲେ ନାହିଁ। ଏଗୁଡ଼ାକରେ ଟ୍ରାନ୍ସଲେସନ୍ କରିକି ତୁମେ କମେଣ୍ଟ ବକ୍ସରେ ଦେବ। ଆଗକୁ ଯିବା, ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ ମୁଁ କହିଥିଲି, ସବୁବେଳେ ପ୍ରଶ୍ନବାଚକ ବାକ୍ୟରେ ହେଲ୍ପିଂ ଭର୍ବଟା ଷ୍ଟାର୍ଟିଂକୁ ପଳେଇ ଆସିବ। ଆମେ ଜାଣିଛନ୍ତି ହେଲ୍ପିଂ ଭର୍ବ କିଏ ନା ସିମ୍ପଲ୍ ପାଷ୍ଟର ହେଲ୍ପିଂ ଭର୍ବ ହେଉଛି did. ଡିଡ୍ଟା ଷ୍ଟାର୍ଟିଂକୁ ପଳେଇ ହେଲା, ହେଲ୍ପିଂ ଭର୍ବ। ତାପରେ କର୍ତ୍ତା ରହିବ, ତାପରେ କ୍ରିୟା ରୁଟ୍ ଫର୍ମ ରହିବ, ତାପରେ କର୍ମ ଯାହା ଥିବ ସେୟା ରହିବ। ହେଲ୍ପିଂ ଭର୍ବ did first ପଳେଇ ଆସିଲା, ତାପରେ କର୍ତ୍ତା, ତାପରେ କ୍ରିୟା ରୁଟ୍ ଫର୍ମ ରହିବ, ତାପରେ କର୍ମ ରହିବ। ମୁଁ ସ୍କୁଲକୁ ଗଲି କି? ଗଲି କିରୁ ଜାଣିପାରିଲେ ଏଟା ହେଉଛି ଆମର ସିମ୍ପଲ୍ ପାଷ୍ଟର ଅଛି, ପ୍ଲସ୍। ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ବାକ୍ୟ। ତାପରେ କର୍ତ୍ତା ଆଇଡେଣ୍ଟିଫାଏ କରିବା, ଚିହ୍ନିବା। କର୍ତ୍ତା ହେଉଛି ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ। ଗଲିର ଇଂଲିଶର ରୁଟ୍ ଫର୍ମ ହେଉଛି ଗୋ ଆଉ ଅବଜେକ୍ଟ ଏଠି ହେଉଛି ସ୍କୁଲ। ଫର୍ମୁଲାକୁ ଆସିବା। ପ୍ରଥମେ ଲାଗି ହେଲ୍ପିଂ ଭର୍ବ। କିଏ ଲାଗିଲା ହେଲ୍ପିଂ ଭର୍ବ? ଏଠି କିଏ ନା did ଲାଗି ହେଲ୍ପିଂ ଭର୍ବ। ଏଠି ପ୍ରଥମେ ହେଲ୍ପିଂ ଭର୍ବ did ଲାଗିଗଲା। ତାପରେ ସବଜେକ୍ଟ, ସବଜେକ୍ଟ I. ତାପରେ ଭର୍ବ ଇନ୍ ପ୍ରେଜେଣ୍ଟ ଫର୍ମ ଲାଗିଗଲା, I. Did I go, ତାପରେ କର୍ମ ଲାଗିଗଲା ଟୁ ସ୍କୁଲ। ଏଇଟା କର୍ମ ଅଛି, କର୍ମ ଲାଗିଗଲା। Did I go to school? ବୁଝିଗଲା? ଏଇଟା ଫର୍ମୁଲା। ପ୍ରଥମେ ହେଲ୍ପିଂ ଭର୍ବ did ଲାଗିବ, ତାପରେ କର୍ତ୍ତା, ତାପରେ କ୍ରିୟାଟା ରୁଟ୍ ଫର୍ମ ରହିବ, ତାପରେ କର୍ମ। Did first ଲାଗିଲା, ତାପରେ ପ୍ରଥମ କର୍ତ୍ତା I ଲାଗିଲା, ତାପରେ ଭର୍ବ ଇନ୍ ରୁଟ୍ ଫର୍ମ, ତାପରେ କର୍ମ ବା ଅବଜେକ୍ଟ ରହିଲା। ସେ ପଢ଼ିଲା କି? ପଢ଼ିଲା କିରୁ ଜାଣିପାରିଲେ ଆମେ ସିମ୍ପଲ ପାଷ୍ଟର ଅଛି। ସେ ଜାଣିପାରିଲେ କର୍ତ୍ତା ତୃତୀୟ ପୁରୁଷ ଏକବଚନ। ହେଲ୍ପିଂ ଭର୍ବ ଆମେ ଜାଣିଛନ୍ତି did. ପଢ଼ିବାର ଇଂଲିଶ ହେଉଛି ରିଡ୍। ତ ଫର୍ମୁଲା ପକେଇବା। ପ୍ରଥମେ did ଲାଗିଲା ହେଲ୍ପିଂ ଭର୍ବ, ତାପରେ ସେ ପାଇଁ ହି, did ହି, ତାପରେ ଭର୍ବଟା ରୁଟ୍ ଫର୍ମ ରହିଲା ରିଡ୍। Did he read? ତୁମେ ନାଚିଲ କି? ନାଚିଲ କିରୁ ଆମେ ଜାଣିପାରିଲେ, ଏଇଟା ନାଚିଲ କିରୁ ଆମେ ଜାଣିପାରିଲେ ଇଏ ହେଉଛି ସିମ୍ପଲ ପାଷ୍ଟର ଅଛି। ତୁମେ ହେଉଛ ଦ୍ୱିତୀୟ ପୁରୁଷ ଏକବଚନ। ନାଚିବା ଇଂଲିଶ ହେଉଛି ଡ୍ୟାନ୍ସ। ହେଲ୍ପିଂ ଭର୍ବ ହେଉଛି did. ଏଠି ରହିବ ହେଲ୍ପିଂ ଭର୍ବ, ଷ୍ଟାର୍ଟିଂରେ ଲାଗିଗଲା did, ତାପରେ କର୍ତ୍ତା you, ତାପରେ ଡ୍ୟାନ୍ସ। Did you dance? ତୁମେମାନେ ଖେଳିଲ କି? ଖେଳିଲ କିରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ ପାଷ୍ଟର ଅଛି। ତୁମେମାନେ ହେଉଛି କର୍ତ୍ତା, ଦ୍ୱିତୀୟ ପୁରୁଷ ବହୁବଚନ। ହେଲ୍ପିଂ ଭର୍ବ did ଲାଗିବ। ଖେଳିଲର ଇଂଲିଶର ରୁଟ୍ ଫର୍ମ ହେଉଛି ପ୍ଲେ। ତାହେଲେ ପ୍ରଥମେ ଲାଗି ହେଲ୍ପିଂ ଭର୍ବ did, ତାପରେ କର୍ତ୍ତା ହେଉଛି you, ତାପରେ ପ୍ଲେ, ତାପରେ କ୍ୱେଶ୍ଚନ ମାର୍କ। ଆମେ ଖେଳିଲୁ କି? ଆମେ ଖେଳିଲୁ କିରୁ ଆମେ ଜାଣିଲେ ସିମ୍ପଲ ପାଷ୍ଟ। ତାପରେ ସବଜେକ୍ଟ ଆମେ ଜାଣିଲେ ଆମେ ମାନେ we, ପ୍ରଥମ ପୁରୁଷ ବହୁବଚନ। ହେଲ୍ପିଂ ଭର୍ବ did ଲାଗିବ। ଲେଖିଲେ, ମୁଁ ଖେଳିଲେ କହିଦେଉଛି, ଲେଖିଲେ, ଲେଖିଲୁ। ଲେଖିବାର ଇଂଲିଶ ହେଉଛି ରାଇଟ୍। ତ ଫର୍ମୁଲା ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା did, ତାପରେ କର୍ତ୍ତା ଲାଗିଲା we, ତାପରେ ରାଇଟ୍, ତାପରେ କ୍ୱେଶ୍ଚନ ମାର୍କ। ସେମାନେ କାମ କଲେ କି? ସେମାନେ କାମ କଲେ ହେଉଛି ସିମ୍ପଲ ପାଷ୍ଟର ଅଛି। ଏଇଠୁ ଆମେ ଜାଣିପାରିଲେ ସବଜେକ୍ଟ ହେଉଛି ସେମାନେ ବା ଦେ, ସେଟା ତୃତୀୟ ପୁରୁଷ ବହୁବଚନ। ହେଲ୍ପିଂ ଭର୍ବ did ଲାଗିବ। ଭର୍ବର ରୁଟ୍ ଫର୍ମ, କାମ କରିବାର ରୁଟ୍ ଫର୍ମ ହେଉଛି ୱାର୍କ। ତ ହେଇଗଲା did they work? ଏଟା ଡିଡ୍ଟା କ୍ୟାପିଟାଲ ହେଇଥାନ୍ତା। ସସ୍ମିତା ଟିଭି ଦେଖିଲା କି? ଦେଖିଲା, ଦେଖିଲାରୁ ଆମେ ଜାଣିବୁ ଦେଖିଲା, ଏଇଟା ହେଉଛି ସିମ୍ପଲ ପାଷ୍ଟ ଅଛି। କି ମାନେ ଏଇଟା ପ୍ରଶ୍ନବାଚକ ବାକ୍ୟ। ସବଜେକ୍ଟ ହେଉଛି ସସ୍ମିତା, ତୃତୀୟ ପୁରୁଷ ଏକବଚନ। ହେଲ୍ପିଂ ଭର୍ବ ହେଉଛି did. ଭର୍ବର ରୁଟ୍ ଫର୍ମ, ଦେଖିବାର ରୁଟ୍ ଫର୍ମ ହେଉଛି ୱାଚ୍। ଅବଜେକ୍ଟ ହେଉଛି TV. Did Sasmita watch TV? ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା, ତାପରେ କର୍ତ୍ତା ଲାଗିଲା, ତାପରେ ଭର୍ବଟା ତାର ରୁଟ୍ ଫର୍ମ ରହିଲା, ତାପରେ ଅବଜେକ୍ଟ ରହିଲା କ୍ୱେଶ୍ଚନ ମାର୍କ। ଏବେ ତମେ କେତେଟା କରିବ? ତୁମେ ଦୌଡ଼ିଲ କି? ମୁଁ ଗୀତ ଗାଇଲି କି? ସେ ସଫା କଲା କି? ଆମେ ଫଳ ଖାଇଲୁ କି? ସେମାନେ ନାଚିଲେ କି? ଏଇସବୁର ଉତ୍ତର କରିକି ତୁମେ କମେଣ୍ଟ ବକ୍ସରେ ଦେଲେ ମୁଁ ଦେଖିବି ତ ଠିକ୍ ଅଛି କି ଭୁଲ ଅଛି। ସିମ୍ପଲ ଫର୍ମୁଲା ପକାଇବ ଆଉ କରିବ। ଧନ୍ୟବାଦ। ଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଯଦି ଅନ୍ୟ କେହି ସାଙ୍ଗ ଟେନ୍ସ ଭିତରେ ପଢ଼ିବା ପାଇଁ ଚାହୁଁଛି କିମ୍ବା ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛି, ପ୍ଲିଜ୍ ତାଙ୍କ ସହିତ ସେୟାର କର। ଆଜି ଆମେ ପାଷ୍ଟ ଟେନ୍ସର ପାଷ୍ଟ କଣ୍ଟିନ୍ୟୁସ୍ ବିଷୟରେ ପଢ଼ିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏଟାକୁ ଭଲିକି ଧ୍ୟାନର ସହିତ ପଢ଼ିବ। ମୁଁ କେତେଟା ଫର୍ମୁଲା କହିବି, ଯୋଉଟା ଜାଣିଲା ମାନେ ତମେ ଆଉ ଜୀବନ ସାରା ଏଠାରେ କିଛି ଭୁଲ କରିବ ନାହିଁ। ସବୁବେଳେ ଗ୍ରାମାଟିକାଲି କରେକ୍ଟ ଆନ୍ସର ଲେଖିବ। ପାଷ୍ଟ କଣ୍ଟିନ୍ୟୁସ୍, ମୁଁ ସବୁବେଳେ କହିଛି ଆମେ ଫର୍ମୁଲାରେ ଯିବା। ଫର୍ମୁଲା କ'ଣ? ଆମେ ପ୍ରଥମେ ଜାଣିବା ଦରକାର ଗୋଟେ ଓଡ଼ିଆ ସେଣ୍ଟେନ୍ସଟା ସେଟା ପାଷ୍ଟ କଣ୍ଟିନ୍ୟୁସ୍କୁ ବିଲଙ୍ଗ କରୁଛି କି ନାହିଁ। ପାଷ୍ଟ ଟେନ୍ସ କଣ୍ଟିନ୍ୟୁସ୍କୁ ଯଦି ଆମେ ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରନ୍ତି, ସେ ପାଷ୍ଟ କଣ୍ଟିନ୍ୟୁସ୍ରେ ରହିବ କି ନାହିଁ। ତ ସେଟା ଜାଣିବ କେମିତି ନା ଫର୍ମୁଲା କ'ଣ ନା ଏତିକି ହେଉଛି ଫର୍ମୁଲା। ପ୍ରଥମ ତ କଣ୍ଟିନ୍ୟୁସ୍ ମାନେ ସବୁବେଳେ ଉ ଉଚ୍ଚାରିତ ହେଉଥିବ। ସେଟା ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ କି ଫ୍ୟୁଚର ହଉ, ଉ ଥିବ। ତା ସହିତ ପ୍ରେଜେଣ୍ଟର ଛ, ଛା, ଛି ଏମିତି ଆସୁଥିଲା। ଯେହେତୁ ଇଏ ପାଷ୍ଟ, ତାହେଲେ ଲ, ଲା, ଲି ଆସିବ। ତ ଏଥିରେ କ'ଣ ହେଲା ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲେ, ଉ ଥିଲା, ଏଇସବୁ ଉଚ୍ଚାରିତ, ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲେ, ଉ ଥିଲା, ଏଇସବୁ ଜିନିଷ ଉଚ୍ଚାରିତ ହୁଏ, ଉ ଉ ତାପରେ ଥିଲ, ଥିଲା, ଏମିତି ସେ ଯଦି ଉଚ୍ଚାରିତ ହେଲା, ତାହେଲେ ଜାଣିପାରିବ ସେ ଓଡ଼ିଆ ବାକ୍ୟଟିକୁ ଆମେ ଯଦି ଇଂଲିଶରେ କନଭର୍ଟ କରିବା ବା ଟ୍ରାନ୍ସଲେଟ୍ କରିବା, ସିଏ ପାଷ୍ଟ କଣ୍ଟିନ୍ୟୁସ୍ରେ ରହିବ। ଏକ୍ଜାମ୍ପଲ୍ ଦେଖିବା କିଛି। ମୁଁ ସ୍କୁଲକୁ ଯାଉଥିଲି। ଯାଉଥିଲି, ଯାଉଥିଲେ, ଉ ଥିଲି ଉଚ୍ଚାରିତ ହେଉଛି। ସେମିତି ଆମେ ଖେଳୁଥିଲୁ। ଖେଳୁଥିଲୁ, ଉ ଥିଲୁ ଉଚ୍ଚାରିତ ହେଉଛି, ଖେଳୁଥିଲୁ। ତୁମେ ନାଚୁଥିଲ। ନାଚୁଥିଲରେ ଉ ଥିଲ ଉଚ୍ଚାରିତ ହେଉଛି। ସେ ଗାଉଥିଲା। ସେ ଗାଉଥିଲାରେ ଉ ଥିଲା ଉଚ୍ଚାରିତ ହେଉଛି। ସେମାନେ ଖେଳୁଥିଲେ। ସେମାନେ ଖେଳୁଥିଲେରେ ଉ ଥିଲେ ଉଚ୍ଚାରିତ ହେଉଛି। ତ ଏଇସବୁ ଶବ୍ଦ ଯେତେବେଳେ ବା ଉଚ୍ଚାରିତ ହେବ, ଆମେ ଜାଣିପାରିବା ଓଡ଼ିଆ ବାକ୍ୟଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ ଆମେ ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ରଖିବା। ଏବେ ଚାଲ ଆଉ କିଛି ବାକ୍ୟକୁ ଦେଖିକି ଆମେ ଜାଣିବା ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ ରହିବ କି ନାହିଁ। ପ୍ରଥମ ବାକ୍ୟ, ମୁଁ ସ୍କୁଲକୁ ଯାଉଥିଲି। ହଁ, ଏଟା ରହିବ, କାରଣ ବାକ୍ୟ ଶେଷରେ ଉ ଥିଲି ଉଚ୍ଚାରିତ ହେଉଛି। ଆମେ ଖେଳୁଥିଲୁ। ହଁ, ଏଟା ରହିବ। କାରଣ ଏଟା ଉ ଥିଲୁ ଉଚ୍ଚାରିତ ହେଉଛି। ସେ ପୁସ୍ତକ ପଢ଼ୁଛି, ଏଟା ରହିବ ନାହିଁ, କାରଣ ଉଛି ଉଚ୍ଚାରିତ ହେଉଛି। ତୁମେ ଚିଠି ଲେଖୁଥିଲ, ଏଇଟା ରହିବ, କାରଣ ଉ ଥିଲ ଉଚ୍ଚାରିତ ହେଉଛି। ମୁଁ ସ୍କୁଲକୁ ଗଲି, ଏଟା ରହିବ ନାହିଁ, କାରଣ ଗଲି ଉଚ୍ଚାରିତ ହେଉଛି। ସେମାନେ ଗୀତ ଗାଉଥିଲେ, ହଁ, ଏଟା ରହିବ, କାରଣ ଉ ଥିଲେ ଉଚ୍ଚାରିତ ହେଉଛି। ମୁଁ ସ୍କୁଲକୁ ଯିବି, ଏଟା ରହିବନି, କାରଣ ବି ଉଚ୍ଚାରିତ ହେଉଛି। ଏବେ ଦେଖିବା ଆସ୍ତିବାଚକ ବାକ୍ୟ। ଆସ୍ତିବାଚକ ବାକ୍ୟର ଟ୍ରାନ୍ସଲେସନ୍ କରିବାର ଫର୍ମୁଲା। ମୁଁ କହିଥିଲି ସବୁବେଳେ ଆମେ ଫର୍ମୁଲାରେ ଯିବା। ଫର୍ମୁଲା ମନେ ରହିଗଲା ମାନେ ଥରେ ଫର୍ମୁଲା ମନେ ରହିଯିବା ଅଟୋମେଟିକାଲି, ତୁମକୁ କିଛି କରିବା ପାଇଁ ପଡ଼ିବନି। ଥରେ ଫର୍ମୁଲା ମନେ ରହିଗଲା ମାନେ ଆମର ଟ୍ରାନ୍ସଲେସନ୍ ବହୁତ ଇଜି ହେଇଯିବ। ଫର୍ମୁଲା କ'ଣ ନା, ଫର୍ମୁଲା କିଛି ନୁହଁ, ପୁରା ସିମ୍ପଲ୍। ସବଜେକ୍ଟ ରହିଲା, ତାପରେ ହେଲ୍ପିଂ ଭର୍ବ ଲାଗିବ। ପାଷ୍ଟ କଣ୍ଟିନ୍ୟୁଅସ୍ର ହେଲ୍ପିଂ ଭର୍ବ କ'ଣ ନା ୱାଜ୍ ଆଉ ୱେର୍, ଏଇ ଦୁଇଟା ଅଛି। ୱାଜ୍ ଗୋଟେ କେତେଟା ଜାଗାରେ ଲାଗିବ, ୱେର୍ କେତେଟା ଜାଗାରେ ଲାଗିବ, କେଉଁଠି ୱାଜ୍ ଲାଗିବ, କେଉଁଠି ୱେର୍ ଲାଗିବ, ଆମେ ଜାଣିବା। କିନ୍ତୁ ଏବେ ମନେ ରଖିଥାଅ କି ୱାଜ୍ ଆଉ ୱେର୍ ଭିତରୁ କେଉଁ ଗୋଟେ ହେଲ୍ପିଂ ଭର୍ବ ଲାଗିବ ଆଉ ମେନ୍ ଭର୍ବରେ ING ଲାଗିଯିବ। ତାପରେ ଯାହା ଅବଜେକ୍ଟ ଥିବ ସେଇଟା ରହିବ। ହେଲା, subject plus helping verb was ଆଉ ୱେର୍ ଭିତରୁ ଗୋଟେ, ମେନ୍ ଭର୍ବରେ ING plus object. Okay, now subject ଯଦି ପ୍ରଥମ ପୁରୁଷ ଏକବଚନ ବା ପ୍ରଥମ ପୁରୁଷ ଏକବଚନ କି I କିମ୍ବା ତୃତୀୟ ପୁରୁଷ ଏକବଚନ ହେଇଥାଏ। ତୃତୀୟ ପୁରୁଷ ଏକବଚନ ତ କିଛି ବି ହେଇପାରେ, ହି, ସି, ରାମ, ସମ, କେହି ବି ହେଇପାରିବେ। ଯଦି ସବଜେକ୍ଟଟା ପ୍ରଥମ ପୁରୁଷ ଏକବଚନ, that is I, କିମ୍ବା ତୃତୀୟ ପୁରୁଷ ଏକବଚନ ହୋଇଥାଏ, ତେବେ ସାହାଯ୍ୟକାରୀ କ୍ରିୟା ୱାଜ୍ ଲାଗିବ ସେଠି ଆଉ ବାକି ସବୁଆଡ଼େ ୱେର୍ ଲାଗିବ ଏଠି। ତାହେଲେ ୱାଜ୍ କୋଉଠି ଲାଗିବ ଆମେ ଜାଣିପାରିଲେ, ଯଦି ଏଇ ସବଜେକ୍ଟଟା ପ୍ରଥମ ପୁରୁଷ ଏକବଚନ ହେଇଥିବ, ନହେଲେ ତୃତୀୟ ପୁରୁଷ ଏକବଚନ ହେଇଥିବ ଆଉ ବାକି ସବୁଆଡ଼େ ୱେର୍ ଲାଗିବ। ଇମାଜିନାରୀ ବା କଳ୍ପିତ ବାକ୍ୟ ଥିଲେ I ପରେ ୱେର୍ ଲାଗେ। ସେ ବିଷୟରେ ଆମେ ଅଧିକ ପଢ଼ିବା। ଏବେ ଚାଲ କିଛି ଟ୍ରାନ୍ସଲେସନ୍ କରିକି ଦେଖିବା। ମୁଁ ସ୍କୁଲକୁ ଯାଉଥିଲି। ଏଠି କ'ଣ ହେଲା? ଉ ଥିଲି ଉଚ୍ଚାରିତ ହେଉଛି। ତାହେଲେ ଆମେ ଜାଣିପାରିଲେ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହୁଛି। ଏବେ ଆମର କାମ ହେଲା କର୍ତ୍ତା କିଏ ଚିହ୍ନିବା। କର୍ତ୍ତା ହେଉଛି ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ। ତାପରେ ହେଲ୍ପିଂ ଭର୍ବ ମୋ ପାଖରେ କ'ଣ ଲାଗିବ? ଆମେ ଜାଣିଛନ୍ତି, କର୍ତ୍ତା ଯଦି ପ୍ରଥମ ପୁରୁଷ ଏକବଚନ କିମ୍ବା ତୃତୀୟ ପୁରୁଷ ଏକବଚନ ହେଇଥାଏ, ହେଲ୍ପିଂ ଭର୍ବ ୱାଜ୍ ଆଉ ୱାର୍ ଭିତରୁ କୋଉଟା ଲାଗିବ ନା ୱାଜ୍ ଲାଗିବ। ୱାଜ୍ ଲାଗିଲା। ତାପରେ ଭର୍ବରେ ING। ଯାଉଥିଲି, ଯାଉଥିଲି ମାନେ ଯିବା। ଯିବାର ଇଂଲିଶ ଗୋ। ଗୋର ING ଲାଗିଯିବ, ଗୋଇଂ ରହିବ। ତାପରେ କର୍ମ କିଏ? ସ୍କୁଲ। କର୍ମ ହେଇଗଲା ସ୍କୁଲ। ଫର୍ମୁଲା ପକେଇଲେ ପ୍ରଥମ ସବଜେକ୍ଟ। ସବଜେକ୍ଟ କିଏ? I. Helping verb was, were ଭିତରୁ ୱାଜ୍ ଲାଗିଲା। ମେନ୍ ଭର୍ବର ଗୋର ଗୋଇଂ ହେଇଗଲା। ତାପରେ ଅବଜେକ୍ଟ ସ୍କୁଲ ମାନେ to school. I was going to school ହେଇଗଲା। ସେ ପଢ଼ୁଥିଲା। ଉ ଥିଲା ଉଚ୍ଚାରିତ ହେଉଛି, ଆମେ ଜାଣିଲେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଫର୍ମୁଲା ପକେଇବା। ଫର୍ମୁଲା ପକେଇବା ପୂର୍ବରୁ ପ୍ରଥମ କର୍ତ୍ତା କିଏ ଚିହ୍ନିବା। କର୍ତ୍ତା ହେଉଛି ସେ। ସେ ହେଉଛି ତୃତୀୟ ପୁରୁଷ ଏକବଚନ। ତୃତୀୟ ପୁରୁଷ ଏକବଚନ ହେଇଥିଲେ ହେଲ୍ପିଂ ଭର୍ବ ତା ପାଖରେ କ'ଣ ଲାଗିବ? ୱାଜ୍ ଆଉ ୱେର୍ ଭିତରୁ ୱାଜ୍ ଲାଗିବ। ମୁଁ କହିଥିଲି ପ୍ରଥମ ପୁରୁଷ ଏକବଚନ କିମ୍ବା ତୃତୀୟ ପୁରୁଷ ଏକବଚନ ହେଇଥିଲେ ହେଲ୍ପିଂ ଭର୍ବ ୱାଜ୍ ଲାଗିବ। ସେଥିପାଇଁ ଏଠି ୱାଜ୍ ଲାଗିଲା। ଭର୍ବ ହେଉଛି କ'ଣ ଲାଗିବ ନା ପଢ଼ୁଥିଲା। ପଢ଼ିବା ହେଉଛି ଇଂଲିଶ ରିଡ୍। ରିଡ୍ର ING reading ହେବ। ତାହେଲେ ଫର୍ମୁଲା ପକେଇବା, କର୍ତ୍ତା plus helping verb plus main verb ING। ଯେହେତୁ ଏଠି କର୍ମ ନାହିଁ, କର୍ମ ରହିବ ନାହିଁ। କର୍ତ୍ତା ହେଉଛି ହି। ତାପରେ ୱାଜ୍ ହେଲ୍ପିଂ ଭର୍ବ ରହିଲା। ତାପରେ ମେନ୍ ଭର୍ବର ING, ରିଡ୍ର ING reading ରହିଗଲା। ତୁମେ ନାଚୁଥିଲ। ଉ ଥିଲ ଉଚ୍ଚାରିତ ହେଉଛି, ଜାଣିପାରିଲେ ପାଷ୍ଟ କଣ୍ଟିନ୍ୟୁଅସ୍। ତୁମେ you. You ହେଉଛି ଦ୍ୱିତୀୟ ପୁରୁଷ ଏକବଚନ। ଦ୍ୱିତୀୟ ପୁରୁଷ ଏକବଚନ ହେଇଥିଲେ ଏଠି କ'ଣ ଲାଗିବ? ୱେର୍ ଲାଗିବ, ୱାଜ୍ ଲାଗିବନି। ୱାଜ୍ କେବଳ ଦୁଇଟା କେସରେ ଲାଗିବ, ଆଉ ସବୁଆଡ଼େ ୱେର୍ ଲାଗିବ। ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ। ଡ୍ୟାନ୍ସରୁ ହେଇଗଲା ING ଲଗେଇଦେଲେ ଡ୍ୟାନ୍ସିଂ। ତାହେଲେ ଟ୍ରାନ୍ସଲେସନ୍ ହେଇଗଲା, କର୍ତ୍ତା ହେଉଛି you, ତାପରେ ହେଲ୍ପିଂ ଭର୍ବ ୱେର୍, ତାପରେ ଡ୍ୟାନ୍ସିଂ। You were dancing. ଆଉ କେତେଟା ଟ୍ରାନ୍ସଲେସନ୍ କରିବା। ତୁମେ ମାନେ ଖେଳୁଥିଲ। ଉ ଥିଲ ଉଚ୍ଚାରିତ ହେଉଛି। ଉ ଥିଲ ଉଚ୍ଚାରିତ ହେଉଛି ମାନେ ଆମେ ଜାଣିପାରିଲେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ତୁମେ ମାନେ ର ହେଉଛି ଆମର କର୍ତ୍ତା। କର୍ତ୍ତା ଇଏ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତୁମେ ମାନେ ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ଖେଳିବାର ଇଂଲିଶ ହେଉଛି ପ୍ଲେ। ତା ଦେହରେ ING ଲାଗିଲା, ପ୍ଲେଇଂ ହେଇଗଲା। ତୁମେ ମାନେ ମାନେ ହେଉଛି you, ତାପରେ ହେଲ୍ପିଂ ଭର୍ବ ୱେର୍, ତାପରେ ପ୍ଲେଇଂ ହେଇଗଲା। କର୍ତ୍ତା, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ING। ଏଇଟା ହେଉଛି ଫର୍ମୁଲା ଆମର। ଆମେ ଲେଖୁଥିଲୁ। ଆମେ ଲେଖୁଥିଲୁ, ଜାଣିଲେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ଉ ଥିଲୁ ଉଚ୍ଚାରିତ ହେଉଛି। କର୍ତ୍ତା ହେଉଛି ଆମେ। ଆମର ଇଂଲିଶ ହେଉଛି we. We ହେଉଛି ପ୍ରଥମ ପୁରୁଷ ବହୁବଚନ। We ପାଖରେ ଲାଗିବ ହେଲ୍ପିଂ ଭର୍ବ ୱେର୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ING ଲାଗିଲେ ରାଇଟିଂ ହେଇଗଲା। ଫର୍ମୁଲା ପକେଇଦେଲେ, କର୍ତ୍ତା ହେଉଛି we, ତାପରେ ହେଲ୍ପିଂ ଭର୍ବ ୱେର୍, ତାପରେ ଭର୍ବର ING, writer ING writing. ସେମାନେ କାମ କରୁଥିଲେ। କରୁଥିଲେରୁ ଆମେ ଜାଣିପାରିଲେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ସେମାନେ ହେଉଛି ତୃତୀୟ ପୁରୁଷ ବହୁବଚନ ଦେ। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ING ଲାଗିବ, ମେନ୍ ଭର୍ବର ୱାର୍କିଂ ହେଇଯିବ ଆଉ ଦେ ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ତାହେଲେ ଫର୍ମୁଲା ପକେଇଦେବା, କର୍ତ୍ତା ହେଉଛି ଦେ, ହେଲ୍ପିଂ ଭର୍ବ ୱେର୍, ତାପରେ ୱାର୍କର ING working. Sasmita TV ଦେଖୁଥିଲା। ଦେଖୁଥିଲା, ଉ ଥିଲା। ଉ ଥିଲା ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ଜାଣିଲେ। କର୍ତ୍ତା ହେଉଛି ସସ୍ମିତା। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ। ହେଲ୍ପିଂ ଭର୍ବ ତୃତୀୟ ପୁରୁଷ ଏକବଚନ ପାଖରେ ଆମେ ଜାଣିଛନ୍ତି ୱାଜ୍ ଲାଗିବ। ଭର୍ବ ପ୍ଲସ୍ ING ଲାଗିବ। ଭର୍ବ ହେଉଛି କ'ଣ? ଦେଖୁଥିଲା। ଦେଖିବାର। ଇଂଲିଶ ହେଉଛି ୱାଚ୍। ୱାଚ୍ର ING ଲାଗିଲା, ୱାଚିଂ। ଆଉ ତାପରେ କର୍ମ ଏଠି ହେଉଛି ଟିଭି। ଟିଭିକୁ ଦେଖୁଥିଲା। ତ ସେଥିପାଇଁ ରହିଲା, ଯଦି ଆମେ ଆକୁ ଫର୍ମୁଲାରେ ପକାଇବା, କର୍ତ୍ତା ହେଉଛି ସସ୍ମିତା, ହେଲ୍ପିଂ ଭର୍ବ ହେଉଛି ୱାଚ୍, ଭର୍ବର ING ଲାଗିଲା, ୱାଚିଂ ଟିଭି, କର୍ମ ଲାଗିଲା ଲାଷ୍ଟକୁ। Sasmita was watching TV. ଏବେ ତମ ପାଇଁ କିଛି କାମ। ତମମାନେ ଏଇଟା କରିକି ୟାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବ। ତାର ଠିକ୍ ଅଛି କି ନାହିଁ, ଭୁଲ ଅଛି, ମୁଁ ଦେଖିକି ତାର ଉତ୍ତର ଦେବି। ମୁଁ ପୁସ୍ତକ ପଢ଼ୁଥିଲି, ଆମେ ଖାଦ୍ୟ ରାନ୍ଧୁଥିଲୁ, ସେମାନେ ଗୀତ ଗାଉଥିଲେ, ତୁମେ ଚିଠି ଲେଖୁଥିଲ, ପିଲାମାନେ ଦୌଡ଼ୁଥିଲେ। ଏଇସବୁ ଜିନିଷ ଗୁଡ଼ା କରିକି ଦେବ। ନାସ୍ତିବାଚକ ବାକ୍ୟ ବିଷୟରେ ଦେଖିବା। ପାଷ୍ଟ କଣ୍ଟିନ୍ୟୁଅସ୍ର ନାସ୍ତିବାଚକ ବାକ୍ୟ। ପାଷ୍ଟ କଣ୍ଟିନ୍ୟୁଅସ୍ର ନାସ୍ତିବାଚକ ବାକ୍ୟ ପୁରା ସିମ୍ପଲ୍, ଖାଲି not ଲାଗିଯିବ, ଆଉ କିଛି ନୁହଁ। ଯାହା ପୂର୍ବରୁ ଥିଲା ରୁଲ୍ ସେଇଆ, ଖାଲି ଏଠି not ଲାଗିଯିବ। କ'ଣ ନା ସବଜେକ୍ଟ ରହିଲା, ହେଲ୍ପିଂ ଭର୍ବ ୱାଜ୍ ଆଉ ୱେର୍ ଭିତରୁ କେଉଁ ଗୋଟେ ରହିବ, ପ୍ଲସ୍ not, plus main ଭର୍ବର ING। ତ ଆମେ ଦେଖୁଛନ୍ତି, ଯେଉଁଭଳିଆ ଲାଗୁଥିଲା ସେଭଳିଆ ଲାଗିବ। ତାପରେ ଯଦି କିଛି ଅବଜେକ୍ଟ ଥିବ ବା କର୍ମ ଥିବ, ରହିବ। ୱାଜ୍ କେଉଁଠି ରହିବ? ହେଲ୍ପିଂ ଭର୍ବ ଯଦି ତୃତୀୟ ପୁରୁଷ ଏକବଚନ କର୍ତ୍ତା ହେଇଯିବ କିମ୍ବା ପ୍ରଥମ ପୁରୁଷ ଏକବଚନ କର୍ତ୍ତା ହେଇଥିବ, ତାହେଲେ ୱାଜ୍, ଆଉ ସବୁଆଡ଼େ ୱେର୍ ରହିବ। ଏଇଟା ଆମେ ଜାଣିଛନ୍ତି। ତେବେ ଚାଲ କିଛି ଟ୍ରାନ୍ସଲେସନ୍ କରିକି ଦେଖିବା। ମୁଁ ସ୍କୁଲକୁ ଯାଉନଥିଲି, ଉ ନଥିଲି। ସେଇଠୁ ଆମେ ଜାଣିପାରିଲେ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଉ ଥିଲି ଆସୁଛି। ତାପରେ ସବଜେକ୍ଟ ଚିହ୍ନିବା, କର୍ତ୍ତା। କର୍ତ୍ତା ହେଉଛି ପ୍ରଥମ ପୁରୁଷ ଏକବଚନ। ହେଲ୍ପିଂ ଭର୍ବ, କର୍ତ୍ତା I ପାଖରେ କ'ଣ ଲାଗିବ? I ପାଖରେ ୱାଜ୍ ଲାଗିବ, କାରଣ ପ୍ରଥମ ପୁରୁଷ ଏକବଚନ। ଭର୍ବ ହେଉଛି କ'ଣ? ଯାଉଥିଲି, ଗୋ। ଗୋର ING, going ହେବ। ଅବଜେକ୍ଟ କିଏ ନା ସ୍କୁଲକୁ, ସ୍କୁଲ ହେଇଯିବ। ଫର୍ମୁଲା ପକାଇଦେବ, କ'ଣ ନା କର୍ତ୍ତା ପ୍ଲସ୍ ହେଲ୍ପିଂ ଭର୍ବ। କର୍ତ୍ତା ହେଉଛି ମୁଁ, ହେଉଛି I, helping verb ହେଉଛି ୱାଜ୍, ତାପରେ not ଲଗାଇଦେବ, ତାପରେ ଭର୍ବର ING, ତାପରେ ଟୁ ସ୍କୁଲ ବା କର୍ମ ଲଗାଇଦେବ। I was not going to school. ସେ ପଢ଼ୁନଥିଲା। ଏବେ ତ ଜାଣିପାରିଲେ, ଉ ନଥିଲା ଆସୁଛି, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସେ ହେଉଛି କର୍ତ୍ତା। କର୍ତ୍ତା ହେଉଛି ତୃତୀୟ ପୁରୁଷ ଏକବଚନରେ ଅଛି, ତାହେଲେ ହେଲ୍ପିଂ ଭର୍ବ ତା ପାଖରେ ଲାଗିବ ୱାଜ୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ING ଲାଗିଲା, ରିଡ଼ିଂ। ଫର୍ମୁଲା ପକାଇଦେଲେ, ପ୍ରଥମେ କର୍ତ୍ତା, ତାପରେ ହେଲ୍ପିଂ ଭର୍ବ, ତାପରେ not. କର୍ତ୍ତା ହେଉଛି ସେ, ତାପରେ ହେଲ୍ପିଂ ଭର୍ବ ହେଉଛି ୱାଜ୍, ତାପରେ not, ତାପରେ ରିଡ୍ରୁ ରିଡ଼ିଂ ହେଇଛି ING ଲାଗିକି। He was not reading. ତୁମେ ନାଚୁ ନଥିଲ। ନାଚୁ ନଥିଲ, ଉ ନଥିଲା ଉଚ୍ଚାରିତ ହେଉଛି, ପାଷ୍ଟ କଣ୍ଟିନ୍ୟୁଅସ୍ ଜାଣିପାରିଲେ। ତୁମେ ହେଉଛ କର୍ତ୍ତା, you. You ତୃତୀୟ ପୁରୁଷ ଏକବଚନ। ତୃତୀୟ ପୁରୁଷ ଏକବଚନ ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ଡ୍ୟାନ୍ସର ING ଲଗେଇଲେ ଡ୍ୟାନ୍ସିଂ ହେଇଯିବ, କାରଣ ଏଠି ING ଲାଗେ ଭର୍ବରେ। ଫର୍ମୁଲା ହେଉଛି କର୍ତ୍ତା plus helping verb plus not plus ଭର୍ବର ING। କର୍ତ୍ତା ହେଲା you, helping verb ହେଲା were, not dancing। You were not dancing ହେଇଯିବ। ଆଉ କିଛି କରିବା ଟ୍ରାନ୍ସଲେସନ୍। ତୁମେମାନେ ଖେଳୁନଥିଲ, ଉ ନଥିଲ। ସେଥିପାଇଁ ଆମେ ଜାଣିପାରିଲେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ନାସ୍ତିବାଚକ ବାକ୍ୟ, କାରଣ ନଥିଲ ବୋଲି ଲେଖା ଅଛି। ତାପରେ କର୍ତ୍ତାକୁ ଚିହ୍ନିବା, ତୁମେମାନେ। ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତୁମେମାନେ ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ING ଲାଗିଲେ ପ୍ଲେଇଂ। ଫର୍ମୁଲା ପକାଇଦେବା, କର୍ତ୍ତା plus helping verb plus not plus main ଭର୍ବର ING। ତାହେଲେ କର୍ତ୍ତା ହେଉଛି you, helping verb ଲାଗିବ you ପାଖରେ were, not playing। You were not playing. ଆମେ ଲେଖୁନଥିଲୁ, ଉ ନଥିଲୁ। ତ ଏଠୁ ଆମେ ଜାଣିପାରିଲେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ ହେଉଛୁ, we ହେଉଛି ପ୍ରଥମ ପୁରୁଷ ବହୁବଚନ, ତା ପାଖରେ ହେଲ୍ପିଂ ଭର୍ବ ଲାଗିବ ୱେର୍। We ହେଉଛି ପ୍ରଥମ ପୁରୁଷ ବହୁବଚନ, ତା ପାଖରେ ହେଲ୍ପିଂ ଭର୍ବ ଲାଗିବ ୱେର୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ରୁ ING ଲାଗିଲେ ରାଇଟିଂ। ତ ଫର୍ମୁଲା ପକାଇଦେବା, ସବଜେକ୍ଟ ହେଉଛି we plus helping verb plus not plus writer ING, writing। We were not writing. ସେମାନେ କାମ କରୁନଥିଲେ। କରୁନଥିଲେ ରୁ ଆମେ ଜାଣିପାରିଲେ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସବଜେକ୍ଟ କିଏ? ସେମାନେ। ସେମାନେ ହେଉଛନ୍ତି ତୃତୀୟ ପୁରୁଷ ବହୁବଚନ। ହେଲ୍ପିଂ ଭର୍ବ ତୃତୀୟ ପୁରୁଷ ବହୁବଚନ ବା ସେମାନେ ପାଖରେ ଲାଗିବ କିଏ? ଦେ ପାଖରେ ଲାଗିବ ୱେର୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ING ଲାଗିଲା, ୱାର୍କିଂ। ତ ଫର୍ମୁଲା ଅନୁସାରେ କର୍ତ୍ତା ହେଲା ଦେ, ହେଲ୍ପିଂ ଭର୍ବ ହେଲା ୱେର୍, ତାପରେ not, ତାପରେ ମେନ୍ ଭର୍ବର ING। They were not working. Similarly, Sasmita TV ଦେଖୁନଥିଲା। ଦେଖୁନଥିଲା, ସେଥିପାଇଁ ଆମେ ଜାଣିଲେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ତାପରେ ସସ୍ମିତା। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ। ହେଲ୍ପିଂ ଭର୍ବ ତୃତୀୟ ପୁରୁଷ ଏକବଚନ ପାଖରେ ଲାଗିବ ୱାଜ୍। ଟିଭି ଦେଖିବା ହେଉଛି ଇଂଲିଶରେ ହେଉଛି ୱାଚ୍। ୱାଚ୍ର ING ଲାଗିଲା, ୱାଚିଂ। ତାପରେ Sasmita was not watching ହେଇଯିବ ଏଇଟା ଫର୍ମୁଲା ଅନୁସାରେ। ତମ ପାଇଁ କେତେଟା ସେଣ୍ଟେନ୍ସ ଲେଖିଛି, ତାର ଟ୍ରାନ୍ସଲେସନ୍ କରିକି ମୋତେ କମେଣ୍ଟ ବକ୍ସରେ ଦେବ। ମୁଁ ପୁସ୍ତକ ପଢ଼ୁନଥିଲି, ଆମେ ଖାଦ୍ୟ ରାନ୍ଧୁନଥିଲୁ, ସେମାନେ ଗୀତ ଗାଉନଥିଲେ, ତୁମେ ଚିଠି ଲେଖୁନଥିଲ, ପିଲାମାନେ ଦୌଡ଼ୁନଥିଲେ। ଏଇସବୁର ଟ୍ରାନ୍ସଲେସନ୍ କରିକି ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଚେକ୍ କରିବି ସେଟା କରେକ୍ଟ ଅଛି କି ନାହିଁ। ଏବେ ଯିବା ପ୍ରଶ୍ନବାଚକ ବାକ୍ୟକୁ। ପ୍ରଶ୍ନବାଚକ ବାକ୍ୟରେ ଯେମିତି ସବୁବେଳେ ଯେଉଁ ଫର୍ମୁଲା ଥାଏ, ପ୍ରଥମେ ହେଲ୍ପିଂ ଭର୍ବ ଲାଗିବ। ହେଲ୍ପିଂ ଭର୍ବ ଆମେ ଜାଣିଛନ୍ତି ୱାଜ୍ ଆଉ ୱେର୍ ଭିତରୁ କେଉଁ ଗୋଟେ ଲାଗିବ। ତାପରେ ସବଜେକ୍ଟ ଲାଗିବ, ତାପରେ ମେନ୍ ଭର୍ବର ଆଇଏନ୍ଜି ଲାଗିବ। ତାପରେ ଯଦି କିଛି କର୍ମ ଥିବ, କର୍ମ ରହିବ, ଯଦି ନଥିବ, ନାହିଁ। ୱାଜ୍ କୋଉଠି ଲାଗିବ? ହେଲ୍ପିଂ ଭର୍ବ ୱାଜ୍ଟା କୋଉଠି ଲାଗିବ? ଯଦି କର୍ତ୍ତାଟା ତୃତୀୟ ପୁରୁଷ ଏକବଚନ ହେଇଥିବ କିମ୍ବା ପ୍ରଥମ ପୁରୁଷ ଏକବଚନ ହେଇଥିବ, ସେଠି ୱାଜ୍ ଲାଗିବ ଆଉ ବାକି ସବୁଆଡ଼େ ୱେର୍ ଲାଗିବ। ଚାଲ କିଛି ଟ୍ରାନ୍ସଲେସନ୍ କରିକି ଦେଖିବା। ମୁଁ ସ୍କୁଲକୁ ଯାଉଥିଲି କି? ଯାଉଥିଲି, ତାପରେ କି, ଏଥିରୁ ଦୁଇଟା ଜିନିଷ ଜଣାପଡ଼ୁଛି। ଇଏ ତ ଏକ ଜଣାପଡ଼ୁଛି ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସେକେଣ୍ଡ କଥା ଜଣାପଡ଼ୁଛି, ଏଟା ହେଉଛି ଗୋଟେ ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟ ଯଦି ଆମେ ଟ୍ରାନ୍ସଲେସନ୍ କଲାବେଳେ ଫାଷ୍ଟ କଥା ହେଉଛି ହେଲ୍ପିଂ ଭର୍ବଟା ଷ୍ଟାର୍ଟିଂରୁ ପଳେଇ ଆସିବ। ଏବେ ତାହେଲେ କର୍ତ୍ତା କିଏ ଅଛି ଚିହ୍ନିବା। କର୍ତ୍ତା କିଏ ଅଛି? ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ। ଯଦି କର୍ତ୍ତାଟା ପ୍ରଥମ ପୁରୁଷ ଏକବଚନ ହେଇଥାଏ, ହେଲ୍ପିଂ ଭର୍ବ କିଏ କ'ଣ ରହିବ ନା ୱାଜ୍ ରହିବ, ଆମେ ଜାଣିଛନ୍ତି। ଆଉ ମେନ୍ ଭର୍ବର ଆଇଏନ୍ଜି ଲାଗିବ। ଯାଉଛି ବା ଯିବା ହେଉଛି ଇଂଲିଶ ଗୋ, ଗୋର ଆଇଏନ୍ଜି ଗୋଇଂ ହେଇଗଲା। ଆଉ ଏଠି ତ ଅବଜେକ୍ଟ ବା କର୍ମ ସ୍କୁଲ ଅଛି। ଆଉ ତାହେଲେ ଫର୍ମୁଲା ଅନୁସାରେ ପ୍ରଥମେ ରହିଲା ମେନ୍ ହେଲ୍ପିଂ ଭର୍ବ ୱାଜ୍, ତାପରେ କର୍ତ୍ତା I, ତାପରେ ଗୋଇଂ, ମେନ୍ ଭର୍ବର ଆଇଏନ୍ଜି ଲାଗିଲା, ତାପରେ କର୍ମ to school. Was I going to school question mark. ସେ ପଢ଼ୁଥିଲା କି? ପଢ଼ୁଥିଲା, ଉ ଥିଲା, କି, ଏଥିରୁ ଜାଣିପାରିଲେ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପ୍ଲସ୍ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ତାପରେ ଆମେ ଜାଣିଲେ କର୍ତ୍ତା ବିଷୟରେ। କର୍ତ୍ତା ହେଉଛି ସେ। ସେ ହେଉଛି ତୃତୀୟ ପୁରୁଷ ଏକବଚନ। ତା ପାଖରେ ହେଲ୍ପିଂ ଭର୍ବ ଲାଗିବ ୱାଜ୍। ଭର୍ବଟା ହେଉଛି ପଢ଼ୁଥିଲା ମାନେ ରିଡ୍। ରିଡ୍ର ଆଇଏନ୍ଜି ଫର୍ମ ରହିବ, ରିଡ଼ିଂ ହେଇଯିବ। ଫର୍ମୁଲା ଅନୁସାରେ ପ୍ରଥମେ ରହିବ ହେଲ୍ପିଂ ଭର୍ବ ୱାଜ୍, ତାପରେ କର୍ତ୍ତା ହି, ତାପରେ ରିଡ଼ିଂ କ୍ୱେଶ୍ଚନ୍ ମାର୍କ। ତୁମେ ନାଚୁଥିଲ କି? ନାଚୁଥିଲ, ଉଥିଲ, କି, ତାମାନେ ଜାଣିଲେ ପାଷ୍ଟ କଣ୍ଟିନ୍ୟୁଅସ୍। ତାପରେ ସେକେଣ୍ଡରେ ଜାଣିଲେ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ତାପରେ ଆମେ ପ୍ରଥମ କର୍ତ୍ତାକୁ ବିଷୟରେ ଜାଣିବା। କର୍ତ୍ତା ହେଉଛି ତୁମେ। ତୁମେ ହେଉଛି ଦ୍ୱିତୀୟ ପୁରୁଷ ଏକବଚନ। ତୁମେ ବା ଦ୍ୱିତୀୟ ପୁରୁଷ ଏକବଚନ ଥିଲେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ଆଉ ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ। ଡ୍ୟାନ୍ସର ଆଇଏନ୍ଜି ଲାଗିଯିବ, ଡ୍ୟାନ୍ସିଂ। ତ ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା ୱେର୍, ତାପରେ କର୍ତ୍ତା ଲାଗିଲା you, ତାପରେ ଡ୍ୟାନ୍ସିଂ। ୱେର୍ you dancing ରହିଗଲା। ତୁମେ ମାନେ ଖେଳୁଥିଲ କି? ଖେଳୁଥିଲ ପ୍ଲସ୍ କି ଅଛି, ଆମେ ଜାଣିଲେ ଏଇଟା ପ୍ରଶ୍ନବାଚକ ବାକ୍ୟ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିଛି। କର୍ତ୍ତା ହେଉଛି ତୁମେମାନେ। ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତୁମେମାନେ ପାଖରେ, ଦ୍ୱିତୀୟ ପୁରୁଷ ବହୁବଚନ ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଆଇଏନ୍ଜି ପ୍ଲେଇଂ ହେଇଗଲା। ଫର୍ମୁଲା ଅନୁସାରେ ପ୍ରଥମେ ରହିଲା ହେଲ୍ପିଂ ଭର୍ବ, ସେଟା ହେଉଛି ୱେର୍, ତାପରେ କର୍ତ୍ତା ହେଉଛି you, ତୁମେମାନେ, ତାପରେ ପ୍ଲେଇଂ। ୱେର୍ you playing. ଆମେ ଲେଖିଥିଲୁ କି? ଆମେ ହେଉଛି we. ଲେଖିଥିଲୁ କି? ଲେଖିବା ହେଉଛି ରାଇଟ୍। ରାଇଟ୍ର ଆଇଏନ୍ଜି ଲାଗିଲା, ରାଇଟିଂ ହେଇଯିବ। ଆଉ we ଯେହେତୁ ହେଉଛି ଆମେ, ତା ପାଖରେ ହେଲ୍ପିଂ ଭର୍ବ ୱେର୍ ଲାଗିବ। ତ ୱେର୍ ଯେହେତୁ ଏଟା ପ୍ରଶ୍ନବାଚକ ବାକ୍ୟ, ପ୍ରଥମେ ହେଲ୍ପିଂ ଭର୍ବ ଲାଗିବ। ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା ୱେର୍, ତାପରେ we କର୍ତ୍ତା, ତାପରେ ରାଇଟିଂ। ୱେର୍ we writing. ସେମାନେ କାମ କରୁଥିଲେ କି? ଏଠି ତ ଆମେ ଜାଣିପାରିଲା ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, କରୁଥିଲେ ବୋଲି। ତାପରେ କି ଅଛି, କ୍ୱେଶ୍ଚନ୍ ମାର୍କ ଅଛି, ମାନେ ଏଟା ପ୍ରଶ୍ନବାଚକ ବାକ୍ୟ। ସେମାନେ ହେଉଛି ଦେ, ଏଟା ତୃତୀୟ ପୁରୁଷ ବହୁବଚନ। ତା ପାଖରେ ହେଲ୍ପିଂ ଭର୍ବ ଲାଗିବ ୱେର୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କ ଆଇଏନ୍ଜି ଲାଗିଲା, ୱାର୍କିଂ। ଫର୍ମୁଲା ଅନୁସାରେ ପ୍ରଥମେ ଲାଗିଲା ହେଲ୍ପିଂ ଭର୍ବ ୱେର୍, ତାପରେ କର୍ତ୍ତା ଦେ, ତାପରେ ୱାର୍କିଂ କ୍ୱେଶ୍ଚନ୍ ମାର୍କ। ରଶ୍ମିତା TV ଦେଖୁଥିଲା କି? ଦେଖୁଥିଲା, ଉ ଥିଲା, ତାପରେ କି, ଆମେ ଜାଣିପାରିଲେ ଏଇଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ର ପ୍ରଶ୍ନବାଚକ ବାକ୍ୟ। କର୍ତ୍ତାଟା ହେଉଛି ସସ୍ମିତା, ତୃତୀୟ ପୁରୁଷ ଏକବଚନ। ତା ପାଖରେ ହେଲ୍ପିଂ ଭର୍ବ ୱାଜ୍ ଲାଗେ। ଟିଭି ଦେଖିବା ହେଉଛି ୱାଚ୍। ୱାଚ୍ର ଆଇଏନ୍ଜି ଲାଗିଲା, ୱାଚିଂ ହେଇଗଲା। ଟିଭିଟା ହେଉଛି ତାର ଅବଜେକ୍ଟ। ତାହେଲେ ଫର୍ମୁଲା ଅନୁସାରେ ପ୍ରଥମ କ'ଣ ରହିବ ନା ହେଲ୍ପିଂ ଭର୍ବ। ଏଠି ହେଲ୍ପିଂ ଭର୍ବ କିଏ? ୱାଜ୍। ତାପରେ କର୍ତ୍ତା। କର୍ତ୍ତା ହେଉଛି ସସ୍ମିତା। ୱାଚ୍ର ଆଇଏନ୍ଜି ୱାଚିଂ, ତାପରେ କର୍ମ ଟିଭି କ୍ୱେଶ୍ଚନ୍ ମାର୍କ। ଏଇଟା ହେଲା ତାର translation. Was Sasmita watching TV? ତେବେ ସେଇ ଫର୍ମୁଲା ୟୁଜ୍ କରିକି ଏଇ ସବୁର ଟ୍ରାନ୍ସଲେସନ୍ କରିକି ମୋତେ କମେଣ୍ଟ ବକ୍ସରେ ଦେବ। ମୁଁ ପୁସ୍ତକ ପଢ଼ୁଥିଲି କି? ଆମେ ଖାଦ୍ୟ ରାନ୍ଧୁଥିଲୁ କି? ସେମାନେ ଗୀତ ଗାଉଥିଲେ କି? ତୁମେ ଚିଠି ଲେଖୁଥିଲ କି? ପିଲାମାନେ ଦୌଡ଼ୁଥିଲେ କି? ଏଇସବୁର ଟ୍ରାନ୍ସଲେସନ୍ କରିକି ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ। Thank you. ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ନେକ୍ସଟ ଲେକ୍ଚରରେ ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ବିଷୟରେ। ଯଦି ଅନ୍ୟ କେହି ସାଙ୍ଗ ଇଂଲିଶ ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଟେନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ତାଙ୍କ ସହ ସେୟାର କର। ଆଜି ଆମେ ଟେନ୍ସରେ ପାଷ୍ଟ ପରଫେକ୍ଟ ଫର୍ମ ବିଷୟରେ ପଢ଼ିବା। ଗୋଟେ ଓଡ଼ିଆ ବାକ୍ୟ ପାଷ୍ଟ ପରଫେକ୍ଟକୁ ଟ୍ରାନ୍ସଲେସନ୍ କଲାବେଳେ, ଗୋଟେ ଓଡ଼ିଆ ବାକ୍ୟକୁ ଇଂଲିଶକୁ ସେ ପାଷ୍ଟ ପରଫେକ୍ଟକୁ ଟେନ୍ସରେ ଟ୍ରାନ୍ସଲେଟ୍ ହେବ ବୋଲି ତୁମେ ଜାଣିବ କେମିତି? ତାର ଫର୍ମୁଲା କ'ଣ ଅଛି ନା ଓଡ଼ିଆ ବାକ୍ୟ ଶେଷରେ ଇ ଥିଲି, ଇ ଥିଲୁ, ଇ ଥିଲ, ଇ ଥିଲେ, ଇ ଥିଲା, ଏଇସବୁ ଉଚ୍ଚାରିତ ହେବା ଦରକାର। ମୁଁ ସବୁବେଳେ କହିଛି, ମାନେ କଣ୍ଟିନ୍ୟୁଅସ୍ ମାନେ ଉ ଥିବ, ପରଫେକ୍ଟ ମାନେ ଇ ଥିବ। ଇ। ପ୍ରେଜେଣ୍ଟ ଟେନ୍ସରେ ଯଦି ଥିବ, ଇ ସହିତ ଛ, ଛା, ଛି ଆସୁଥିବ। ଯଦି ପାଷ୍ଟରେ ଥିବ, ଇ ସହିତ ଲ, ଲା, ଲି ଆସୁଥିବ। ତ ସେମିତି ଏଠି ଆସୁଥିବ। ଯଦି ଓଡ଼ିଆ ବାକ୍ୟ ଶେଷରେ ଇ ଥିଲ, ଇ ଥିଲୁ, ଇ ଥିଲେ, ଇ ଥିଲା, ଏସବୁ ଉଚ୍ଚାରିତ ହେଲା, ତାହେଲେ ଆମେ ଜାଣିପାରିବା ସେଇ ଓଡ଼ିଆ ବାକ୍ୟଟିକୁ ଯେତେବେଳେ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ସିଏ ହେଉଛି ପାଷ୍ଟ ପରଫେକ୍ଟରେ ରହିବ। ଉଦାହରଣ ଦେଖିବା। ମୁଁ ସ୍କୁଲକୁ ଯାଇଥିଲି। ଇ ଥିଲି ଉଚ୍ଚାରିତ ହେଉଛି, ତାହେଲେ ଏଟାକୁ ଟ୍ରାନ୍ସଲେସନ୍ କଲାବେଳେ ଇଏ ପାଷ୍ଟ ପରଫେକ୍ଟ ରହିବ। ଆମେ ଖେଳିଥିଲୁ। ଇ ଥିଲୁ ଉଚ୍ଚାରିତ ହେଉଛି, ଇଏ ବି ଟ୍ରାନ୍ସଲେସନ୍ କଲାବେଳେ ଇଏ ପାଷ୍ଟ ପରଫେକ୍ଟ ରହିବ। ତୁମେ ନାଚିଥିଲ। ଇ ଥିଲ ଉଚ୍ଚାରିତ ହେଉଛି। ଇ ଥିଲ ଉଚ୍ଚାରିତ ହେଲେ ଇଏ ବି ପାଷ୍ଟ ପରଫେକ୍ଟ ରହିବ। ସେ ଗାଇଥିଲା। ଇ ଥିଲା ଉଚ୍ଚାରିତ ହେଉଛି। ଇ ଥିଲା ମାନେ ଇଏ ପାଷ୍ଟ ପରଫେକ୍ଟ ରହିବ। ସେମାନେ ଖେଳିଥିଲେ। ଇ ଥିଲେ ଉଚ୍ଚାରିତ ହେଉଛି, ଇଏ ମାନେ ବି ଆମେ ଜାଣିପାରିଲେ ଇଏ ପାଷ୍ଟ ପରଫେକ୍ଟ ରହିବ। ଆସ ଦେଖିବା, କିଛି ବାକ୍ୟ ମୁଁ ଲେଖୁଛି, ସେଟା ପାଷ୍ଟ ପରଫେକ୍ଟ ଅଛି କି ନାହିଁ ଚିହ୍ନିବା। ମୁଁ ସ୍କୁଲକୁ ଯାଇଥିଲି। ହଁ, ଏଇଟା ଅଛି, କାରଣ ବାକ୍ୟ ଶେଷରେ ଇ ଥିଲି ଉଚ୍ଚାରିତ ହେଉଛି। ଆମେ ଖେଳିଥିଲୁ। ହଁ, ଏଇଟା ବି ପାଷ୍ଟ ପରଫେକ୍ଟର ଅଛି, କାରଣ ବାକ୍ୟ ଶେଷରେ ଇ ଥିଲୁ ଉଚ୍ଚାରିତ ହେଉଛି। ସେ ପୁସ୍ତକ ପଢ଼ୁଛି। ଏଇଟା ନାହିଁ, କାରଣ ବାକ୍ୟ ଶେଷରେ ଉଛି ଉଚ୍ଚାରିତ ହେଉଛି। ମୁଁ ଚିଠି ଲେଖିଥିଲି। ତୁମେ ଚିଠି ଲେଖିଥିଲ। ହଁ, ଏଇଟା କାରଣ ଇ ଥିଲ ଉଚ୍ଚାରିତ ହେଉଛି। ମୁଁ ସ୍କୁଲକୁ ଗଲି। ନା, ଏଟା ନାହିଁ, କାରଣ ବାକ୍ୟ ଶେଷରେ ଲି ଉଚ୍ଚାରିତ ହେଉଛି ଖାଲି। ସେମାନେ ଗୀତ ଗାଇଥିଲେ। ହଁ, ଏଇଟା ହେବ, କାରଣ ବାକ୍ୟ ଶେଷରେ ଇ ଥିଲେ ଉଚ୍ଚାରିତ ହେଉଛି। ମୁଁ ସ୍କୁଲକୁ ଯିବି। ଏଟା ହେବ ନାହିଁ, କାରଣ ବାକ୍ୟ ଶେଷରେ ବି ଉଚ୍ଚାରିତ ହେଉଛି। ତ ଏମିତି ଆମେ ଯଦି ଆମକୁ ଗୋଟେ ଓଡ଼ିଆ ବାକ୍ୟ ଦିଆଯାଇଥିବ, ତାକୁ ଇଂଲିଶ ଟ୍ରାନ୍ସଲେସନ୍ କଲାବେଳେ ସେ ପାଷ୍ଟ ପରଫେକ୍ଟ ରହିବ କି ନ ରହିବ, ଆମେ ଚିହ୍ନି ପାରିବା। ଏବେ ଫର୍ମୁଲା। ଫର୍ମୁଲା କ'ଣ ନା ପ୍ରଥମେ ରହିବ କର୍ତ୍ତା, ତାପରେ ହେଲ୍ପିଂ ଭର୍ବ। ଗୋଟିଏ ହିଁ ହେଲ୍ପିଂ ଭର୍ବ ଅଛି, ହ୍ୟାଡ୍ ରହିବ। କର୍ତ୍ତା ପ୍ଲସ୍ ହ୍ୟାଡ୍ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ସବୁବେଳେ ପରଫେକ୍ଟ ମାନେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ରହିବ, ସେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ। ତ subject plus had plus main ଭର୍ବର past participle form plus ଯାହା କର୍ମ ଥିବ ରହିବ। ଟ୍ରାନ୍ସଲେସନ୍ କରିବା। ମୁଁ ସ୍କୁଲକୁ ଯାଇଥିଲି। ଇ ଥିଲି ଆସୁଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟରେ ଇ ଥିଲି ଆସୁଛି। କର୍ତ୍ତା ହେଉଛି ମୁଁ। ମୁଁ ଇଂଲିଶରେ କୁହନ୍ତି I. Helping verb ତ ଆମେ ଜାଣିଛନ୍ତି ଗୋଟିଏ ଲାଗିବ, ହାଡ୍। ଯାଇଥିଲି, ଯିବା। ଯିବାର ଇଂଲିଶ ହେଉଛି ଗୋ। ଗୋର ପାଷ୍ଟ ପାର୍ଟିସିପଲ୍ କ'ଣ ନା ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍, ତାହେଲେ ଗନ୍ ରହିବ। ଲାଷ୍ଟକୁ ତ କର୍ମ ସ୍କୁଲ ଅଛି ଆଉ। ଫର୍ମୁଲା ପକାଇଦେଲେ, କର୍ତ୍ତା plus helping verb plus main ଭର୍ବର past participle form plus କର୍ମ। କର୍ତ୍ତା ହେଉଛି I, helping verb had, gone to school। ସେ ପଢ଼ିଥିଲା। ଇ ଥିଲା ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ସେ ହେଉଛି ଇଂଲିଶ ହି, ହେଲ୍ପିଂ ଭର୍ବ ଲାଗିବା ହ୍ୟାଡ୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି read। Read, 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 spelling ସମାନ କିନ୍ତୁ ପ୍ରନାଉନ୍ସିଏସନ୍ ରେଡ୍ ହେବ। ଫର୍ମୁଲା ପକାଇଦେବା। କ'ଣ ନା ପ୍ରଥମ କର୍ତ୍ତା ହି, ତାପରେ ହେଲ୍ପିଂ ଭର୍ବ ହ୍ୟାଡ୍, ତାପରେ ରେଡ୍। He had read। ତୁମେ ନାଚିଥିଲ। ଇ ଥିଲ, ନାଚିଥିଲ। ଇ ଥିଲ ଯେହେତୁ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ତାପରେ ସେକେଣ୍ଡ କଥା ଆମେ ଜାଣିଲେ, କର୍ତ୍ତା ହେଉଛି ତୁମେ, ହେଉଛି ଦ୍ୱିତୀୟ ପୁରୁଷ ଏକବଚନ you, ତାର ଇଂଲିଶ ହେବ। ହେଲ୍ପିଂ ଭର୍ବ ଲାଗିବ ହାଡ୍। ଡ୍ୟାନ୍ସ ହେଉଛି ଇଂଲିଶ ନାଚିବାର। ଡ୍ୟାନ୍ସର ପାଷ୍ଟ ପାର୍ଟିସିପଲ୍ ହେଉଛି ଡ୍ୟାନ୍ସଡ। Dance, danced, danced। ଇଏ ତ ଉତ୍ତର କ'ଣ ହେବ? You had danced। ଟ୍ରାନ୍ସଲେସନଟା ହେବ କର୍ତ୍ତା plus helping verb plus main ଭର୍ବର past participle. କର୍ତ୍ତା ହେଉଛି you, helping verb ରହିବ ହାଡ୍, ଡ୍ୟାନ୍ସଡ। ଆଉ କିଛି ଦେଖିବା। ତୁମେମାନେ ଖେଳିଥିଲ। ଇ ଥିଲ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ପାଷ୍ଟ ପରଫେକ୍ଟ ଅଛି। ତୁମେମାନେ ଇଂଲିଶ ହେଉଛି you, ଏଠୁ ଦ୍ୱିତୀୟ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ ହ୍ୟାଡ୍ ଲାଗିବ। ହ୍ୟାଡ୍ ଲାଗିବ, ହେଲ୍ପିଂ ଭର୍ବ ହ୍ୟାଡ୍। ଆଉ ହେଉଛି ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ପାଷ୍ଟ ପାର୍ଟିସିପଲ୍ ହେଉଛି played। Play, played, played। ତ ଫର୍ମୁଲା ଅନୁସାରେ କର୍ତ୍ତା ହେଉଛି you, ତାପରେ ହାଡ୍, ତାପରେ ପ୍ଲେଡ୍। ଆମେ ଲେଖିଥିଲୁ। ଲେଖିଥିଲୁ ପାଷ୍ଟ ପରଫେକ୍ଟ ଆସୁଛି। ଆମେ ହେଉଛି we. We ହେଉଛି ପ୍ରଥମ ପୁରୁଷ ବହୁବଚନ। ଲେଖିବା ଇଂଲିଶ ହେଉଛି ରାଇଟ୍। ରାଇଟ୍ର ପାଷ୍ଟ ପାର୍ଟିସିପଲ୍ କ'ଣ ନା ରାଇଟ୍, ରୋଟ୍, ରିଟେନ୍। ରାଇଟ୍ ହେଉଛି ରୁଟ୍ ଫର୍ମ, ତାପରେ ରୋଟ୍ ହେଉଛି ପାଷ୍ଟ ଫର୍ମ, ତାପରେ ରିଟେନ୍ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ଫର୍ମୁଲା ପକାଇଦେବା। କର୍ତ୍ତା ମାନେ we, had helping verb, ରାଇଟ୍ର past participle ହେଉଛି written। We had written। ସେମାନେ କାମ କରିଥିଲେ। ଇ ଥିଲେ, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ଅଛି। ସେମାନେ ହେଉଛି ଦେ। ଦେ ହେଉଛି ତୃତୀୟ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ ଲାଗିବ ହ୍ୟାଡ୍। ୱାର୍କ ହେଉଛି କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ପାଷ୍ଟ ପାର୍ଟିସିପଲ୍ ହେଉଛି ୱାର୍କଡ। ୱାର୍କ, ୱାର୍କଡ, ୱାର୍କଡ। ତ ଫର୍ମୁଲା ପକାଇଦେଲେ, they had worked। କର୍ତ୍ତା, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ପିପି ଫର୍ମ ତାକୁ କହନ୍ତି। ସସ୍ମିତା ଟିଭି ଦେଖୁଥିଲା। ଦେଖିଥିଲା, ସସ୍ମିତା ଟିଭି ଦେଖିଥିଲା। ଇ ଥିଲା ଉଚ୍ଚାରିତ ହେଉଛି, ଆମେ ଜାଣିଲେ ଏଇଟା ପାଷ୍ଟ ପରଫେକ୍ଟ ଅଛି। କର୍ତ୍ତା ହେଉଛି ସସ୍ମିତା, ତୃତୀୟ ପୁରୁଷ ଏକବଚନ, ହେଲ୍ପିଂ ଭର୍ବ ଲାଗେ ହ୍ୟାଡ୍। ଟିଭି ଦେଖିବାକୁ ଇଂଲିଶରେ ୱାଚ୍ କହନ୍ତି, ୱାଚ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ୱାଚ୍ଡ। ଆଉ କର୍ମ ବା ଅବଜେକ୍ଟ ହେଉଛି ଟିଭି। ତାହେଲେ ଫର୍ମୁଲା ପକାଇଦେବା: କର୍ତ୍ତା ସସ୍ମିତା, helping verb had, main ଭର୍ବର past participle form, ୱାଚ୍ର past participle form ହେଉଛି ୱାଚ୍ଡ, ୱାଚ୍, ୱାଚ୍ଡ, ୱାଚ୍ଡ। ତାପରେ object TV. Sasmita had watched TV, watched TV। ଏଇଟା ତୁମ ପାଇଁ କିଛି କାମ ଅଛି। ୟାର ଉତ୍ତର ବା ଟ୍ରାନ୍ସଲେସନ୍ ତୁମ କମେଣ୍ଟ ବକ୍ସରେ ଦେଲେ ମୁଁ ଚେକ୍ କରିକି କହିବି ଏଇଟା କରେକ୍ଟ ଅଛି କି ନାହିଁ। ମୁଁ ପୁସ୍ତକ ପଢ଼ିଥିଲି, ଆମେ ଖାଦ୍ୟ ରାନ୍ଧିଥିଲୁ, ସେମାନେ ଗୀତ ଗାଇଥିଲେ, ତୁମେ ଚିଠି ଲେଖିଥିଲ, ପିଲାମାନେ ଦୌଡ଼ିଥିଲେ। ଏସବୁର ଟ୍ରାନ୍ସଲେସନ୍ କ'ଣ ହେବ ଲେଖିଦେବ। ଏବେ ଯିବା ନାସ୍ତିବାଚକ ବାକ୍ୟକୁ। ପାଷ୍ଟ ପରଫେକ୍ଟର ନାସ୍ତିବାଚକ ବାକ୍ୟ, ସିମ୍ପଲ୍ ଫର୍ମୁଲା, ସମାନ ଫର୍ମୁଲା, ଖାଲି not ଲାଗିଛି ଏଠି। କର୍ତ୍ତା ପ୍ଲସ୍ ହେଲ୍ପିଂ ଭର୍ବ ତ ଗୋଟେ ଅଛି ହ୍ୟାଡ୍, not ଲାଗିବ, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅବଜେକ୍ଟ ଯାହା ଥିବ। ମୁଁ ସ୍କୁଲକୁ ଯାଇନଥିଲି। ଏଥିରୁ ଯାଇନଥିଲିରୁ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ଅଛି, ପ୍ଲସ୍ ଗୋଟେ ନାସ୍ତିବାଚକ ବାକ୍ୟ। କର୍ତ୍ତା ହେଉଛି ମୁଁ, ପ୍ରଥମ ପୁରୁଷ ଏକବଚନ, ହେଲ୍ପିଂ ଭର୍ବ ହ୍ୟାଡ୍ ଲାଗିବ। ଯିବାର ହେଉଛି ଇଂଲିଶ ଗୋ, ଗୋର ପାଷ୍ଟ ପାର୍ଟିସିପଲ୍ ହେଉଛି gone, go, went, gone, PP form ହେଉଛି ଗନ୍। ଅବଜେକ୍ଟ ହେଉଛି ସ୍କୁଲ। ଫର୍ମୁଲା ପକାଇଦେବା: I, ତାପରେ ହେଲ୍ପିଂ ଭର୍ବ ହ୍ୟାଡ୍, ତାପରେ not, ତାପରେ gone to school. I had not gone to school. ସେ ପଢ଼ି ନଥିଲା। ପଢ଼ିଥିଲା ଏଥିନେ ଇ ଥିଲା ଉଚ୍ଚାରିତ ହେଇଥାନ୍ତା, ତାହେଲେ ପାଷ୍ଟ ପରଫେକ୍ଟ ଥାନ୍ତା। ଏ ପାଷ୍ଟ ପରଫେକ୍ଟର ନାସ୍ତିବାଚକ ବାକ୍ୟ। କର୍ତ୍ତା ହେଉଛି ସେ, ତୃତୀୟ ପୁରୁଷ ଏକବଚନ, ହେଲ୍ପିଂ ଭର୍ବ ଲାଗେ ହ୍ୟାଡ୍, ଭର୍ବର ପିପି ଫର୍ମ। ପଢ଼ିଥିଲା ହେଉଛି ରିଡ୍, ରିଡ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ରିଡ୍, ରେଡ୍, ରେଡ୍, ତାହେଲେ ରେଡ୍। ତ ଫର୍ମୁଲା ପକାଇଦେଲେ: କର୍ତ୍ତା ହି, ହେଲ୍ପିଂ ଭର୍ବ ହ୍ୟାଡ୍, ତାପରେ not, ତାପରେ ରେଡ୍, ଭର୍ବର past participle form. He had not read. ତୁମେ ନାଚି ନଥିଲ। ନାଚି ନଥିଲରୁ ଜଣାପଡ଼ୁଛି ଏଟା ପାଷ୍ଟ ପରଫେକ୍ଟର ଅଛି। ତୁମେ ହେଉଛ you, you ହେଉଛି ଦ୍ୱିତୀୟ ପୁରୁଷ ଏକବଚନ, ହେଲ୍ପିଂ ଭର୍ବ ହ୍ୟାଡ୍ ଲାଗିବ। ନାଚି ନଥିଲ ହେଉଛି ଡ୍ୟାନ୍ସ, ତାର ହେଉଛି ନାଚିବା ଇଂଲିଶ, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଡ୍ୟାନ୍ସ, ଡ୍ୟାନ୍ସଡ, ଡ୍ୟାନ୍ସଡ, ଡ୍ୟାନ୍ସଡ ହେଉଛି ତାର ପାଷ୍ଟ ପାର୍ଟିସିପଲ୍। ତ ଫର୍ମୁଲା ପକାଇଦେବା: You had not danced. ତୁମେ ନାଚି ନଥିଲ ହେଉଛି କର୍ତ୍ତା, ତାପରେ ହେଉଛି ହେଲ୍ପିଂ ଭର୍ବ, ତାପରେ not, ତାପରେ ମେନ୍ ଭର୍ବର past participle form. You had not danced. ତୁମେ ମାନେ ଖେଳି ନଥିଲ। ତୁମେ ମାନେ ହେଉଛି ସବଜେକ୍ଟ ହେଉଛି you, helping verb ଲାଗିବ ହ୍ୟାଡ୍। ଖେଳିବା ଇଂଲିଶ ହେଉଛି ପ୍ଲେ, ପ୍ଲେର ପାଷ୍ଟ ପାର୍ଟିସିପଲ୍ ହେଉଛି ପ୍ଲେଡ୍। ତ ଫର୍ମୁଲା ପକାଇଦେବା: କର୍ତ୍ତା you, helping verb had, ତାପରେ not, ତାପରେ played. You had not played. ଆମେ ଲେଖିନଥିଲୁ। ଲେଖିନଥିଲୁ ଜାଣିପାରୁଛନ୍ତି ଆମେ ଏଇଟା ପାଷ୍ଟ ପରଫେକ୍ଟର ଅଛି। କର୍ତ୍ତା ହେଉଛି ଆମେ, ପ୍ରଥମ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ ହ୍ୟାଡ୍ ଲାଗିବ। ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ରିଟେନ୍, ରାଇଟ୍, ରୋଟ୍, ରିଟେନ୍। ତ ଫର୍ମୁଲା ପକାଇଦେଲେ: we, କର୍ତ୍ତା, ହ୍ୟାଡ୍ ହେଉଛି ହେଲ୍ପିଂ ଭର୍ବ, ତାପରେ not ଲାଗିଲା, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ରିଟେନ୍ ହେଇଗଲା। We had not written. ସେମାନେ କାମ କରିନଥିଲେ। ସେମାନେ କାମ କରିନଥିଲୁ ଆମେ ଜାଣିପାରିଲେ ଏଇଟା ଇ ନଥିଲେରୁ ଆମେ ଜାଣିପାରିଲେ, କରିନଥିଲେରୁ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ଅଛି ବୋଲି। ସେମାନେ ହେଉଛନ୍ତି ତୃତୀୟ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ ଲାଗିବ ଏଠି ହ୍ୟାଡ୍। କାମ କରିବା ହେଉଛି ୱାର୍କ, ୱାର୍କର ପାଷ୍ଟ ପାର୍ଟିସିପଲ୍ ହେଉଛି ୱାର୍କଡ। ତ ଫର୍ମୁଲା ପକାଇଦେବା: ଦେ, କର୍ତ୍ତା, helping verb had, not worked. They had not worked. Sasmita TV ଦେଖି ନଥିଲା। ଏଥିରୁ ଜାଣିପାରିଲେ ଇ ନଥିଲା ଯେହେତୁ ରହୁଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ଅଛି। ସବଜେକ୍ଟ ହେଉଛି ସସ୍ମିତା, ଓକେ, ତୃତୀୟ ପୁରୁଷ ବଚନ, ହେଲ୍ପିଂ ଭର୍ବ ଲାଗେ ହ୍ୟାଡ୍। ଦେଖିବା ଇଂଲିଶ ହେଉଛି ୱାଚ୍, ୱାଚ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ୱାଚ୍ଡ, ୱାଚ୍, ୱାଚ୍ଡ, ୱାଚ୍ଡ। ଆଉ ହେଉଛି ଅବଜେକ୍ଟ ଏଠି ହେଉଛି TV. Sasmita had not watched TV ହେବ। ଏଇଠି ମୁଁ କିଛି ଟ୍ରାନ୍ସଲେସନ୍ ଦେଇଛି, ତୁମମାନେ କରିକି କମେଣ୍ଟ ବକ୍ସରେ ଦେବ। ମୁଁ ପୁସ୍ତକ ପଢ଼ି ନଥିଲି, ଆମେ ଖାଦ୍ୟ ରାନ୍ଧି ନଥିଲୁ, ସେମାନେ ଗୀତ ଗାଇ ନଥିଲେ, ତୁମେ ଚିଠି ଲେଖିନଥିଲ, ପିଲାମାନେ ଦୌଡ଼ି ନଥିଲେ। ଏଇସବୁର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବ ଲେଖିକି। ତାପରେ ଯିବା ପ୍ରଶ୍ନବାଚକ ବାକ୍ୟକୁ। ପ୍ରଶ୍ନବାଚକ ବାକ୍ୟର ସେଇ ୟୁନିଭର୍ସାଲ ରୁଲ୍, ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ପଳେଇ ଆସିବ। ଏଠି ହେଲ୍ପିଂ ଭର୍ବ କିଏ ନା ହ୍ୟାଡ୍, ହ୍ୟାଡ୍ ଫାଷ୍ଟ ଆସିବ, ତାପରେ ସବଜେକ୍ଟ ବା କର୍ତ୍ତା ରହିବ, ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ, ଯଦିଓ କିଛି ଅବଜେକ୍ଟ ଥିବ ସିଏ ରହିବ। ହେଲ୍ପିଂ ଭର୍ବ, ସବଜେକ୍ଟ, ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ଆଉ କିଛି ଅବଜେକ୍ଟ ଥିଲେ ସିଏ ରହିବ। ଚାଲ ଦେଖିବା। ମୁଁ ସ୍କୁଲକୁ ଯାଇଥିଲି କି? ଇ ଥିଲି, ତାପରେ କି ରହିଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ପ୍ରଶ୍ନବାଚକ ବାକ୍ୟ ରହିଛି। କର୍ତ୍ତା ହେଉଛି ମୁଁ, I, helping verb ତ ଜାଣିଛନ୍ତି ହ୍ୟାଡ୍ ରହିବ। ଯିବାର ଇଂଲିଶ ଗୋ, ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗନ୍। ଅବଜେକ୍ଟ ହେଉଛି ସ୍କୁଲ। ଫର୍ମୁଲା ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା ହ୍ୟାଡ୍, ତାପରେ ସବଜେକ୍ଟ I, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ object. Had I gone to school? ସେ ପଢ଼ିଥିଲା କି? ପଢ଼ିଥିଲା ହେଉଛି ପାଷ୍ଟ ପରଫେକ୍ଟ ରହୁଛି, କର୍ତ୍ତା ହେଉଛି ସେ, ହେଲ୍ପିଂ ଭର୍ବ ହେଉଛି ହାଡ୍, ପଢ଼ିବା ଇଂଲିଶ ହେଉଛି ରିଡ୍, ରିଡ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ରେଡ୍, ହେଲ୍ପିଂ ଭର୍ବ ଫାଷ୍ଟକୁ ଆସିବ ଫର୍ମୁଲା ଅନୁସାରେ, ତାପରେ କର୍ତ୍ତା, ତାପରେ main verb past participle form. Had he read, ତୁମେ ନାଚିଥିଲ କି? ପାଷ୍ଟ ପରଫେକ୍ଟ ରହୁଛି, ନାଚିଥିଲ ବୋଲି। ତୁମେ ହେଉଛି ଇଂଲିଶ you, ନାଚିବା ଇଂଲିଶ ହେଉଛି ଡ୍ୟାନ୍ସ, ଡ୍ୟାନ୍ସର ପାଷ୍ଟ ପାର୍ଟିସିପଲ୍ ହେଉଛି ଡ୍ୟାନ୍ସଡ୍। ମାନେ ଫର୍ମୁଲା ଅନୁସାରେ ଫାଷ୍ଟ ହେଲ୍ପିଂ ଭର୍ବ ହେଲା ହାଡ୍, ତାପରେ କର୍ତ୍ତା ରହିଲା you, ତାପରେ ରହିଲା ଡ୍ୟାନ୍ସର past participle form danced. Had you danced, question mark. ଆଉ କିଛି କରିବା। ତୁମେମାନେ ଖେଳିଥିଲ କି? ଇ ଥିଲ କି ଆମେ ଜାଣିପାରିଲେ ପାଷ୍ଟ ପରଫେକ୍ଟରେ ଅଛି। ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ, କର୍ତ୍ତା you, helping verb ହେଉଛି ହାଡ୍, ପ୍ଲେର ପାଷ୍ଟ ପାର୍ଟିସିପଲ୍ ହେଉଛି ପ୍ଲେଡ୍ ଖେଳିବାର। ତ ଫର୍ମୁଲା ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ ରହିଲା ହାଡ୍, ତାପରେ କର୍ତ୍ତା you, ତାପରେ ପ୍ଲେଡ୍। ଆମେ ଲେଖିଥିଲୁ କି? ଲେଖିଥିଲୁ ଆମେ ଜାଣିଲେ ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ସବଜେକ୍ଟ ହେଉଛି ଆମେ ବା we, ପ୍ରଥମ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ ତ ହାଡ୍ ଲାଗିବ। ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ରାଇଟ୍, ରୋଟ୍, ରିଟେନ୍, ରିଟେନ୍ ରହିବଟା। ତାର ଫର୍ମୁଲା ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ ହାଡ୍, ତାପରେ ସବଜେକ୍ଟ we, ତାପରେ main verb past participle form written ହେଇଗଲା, କ୍ୱେଶ୍ଚନ୍ ମାର୍କ। ସେମାନେ କାମ କରିଥିଲେ କି? ଇ ଥିଲେ କିରୁ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟର ଅଛି। କର୍ତ୍ତା ହେଉଛି ଦେ ବା ସେମାନେ, ହେଲ୍ପିଂ ଭର୍ବ ହେଉଛି ହାଡ୍ ରହିବ। କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର ପାଷ୍ଟ ପାର୍ଟିସିପଲ୍ ହେଉଛି ୱାର୍କଡ। ହେଲ୍ପିଂ ଭର୍ବ ପ୍ରଥମ ଲାଗିଲା ହାଡ୍, ତାପରେ ମେନ୍ ଭର୍ବରେ ହେଲ୍ପିଂ ଭର୍ବ ହେଲା ହାଡ୍, ତାପରେ କର୍ତ୍ତା ରହିଲା ଦେ, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ୱାର୍କର ପାଷ୍ଟ ପାର୍ଟିସିପଲ୍ ଫର୍ମ ୱାର୍କଡ ହେଇଗଲା। ସେମିତି ସସ୍ମିତା ଟିଭି ଦେଖିଥିଲା କି? ଇ ଥିଲା କିରୁ ଜଣାପଡ଼ିଲା ଆମେ ଏଇଟା ପାଷ୍ଟ ପରଫେକ୍ଟର ଅଛି, ପାଷ୍ଟ ପରଫେକ୍ଟର ଅଛି। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ ହେଉଛି କର୍ତ୍ତା, ହେଲ୍ପିଂ ଭର୍ବ ହେଉଛି ହାଡ୍, ମେନ୍ ଭର୍ବର ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ମେନ୍ ଭର୍ବ ହେଉଛି ଦେଖିବା, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ପାଷ୍ଟ ପାର୍ଟିସିପଲ୍ ହେଲା ୱାଚ୍ଡ, ଅବଜେକ୍ଟ ହେଉଛି ଟିଭି। ଫର୍ମୁଲା ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ ଲାଗିବ ହାଡ୍, ତାପରେ ସବଜେକ୍ଟ ସସ୍ମିତା, ତାପରେ ୱାଚ୍ର ପାଷ୍ଟ ପାର୍ଟିସିପଲ୍ ୱାଚ୍ଡ, ତାପରେ କର୍ମ ବା ଅବଜେକ୍ଟ ରହିଲା TV. Had Sasmita watched TV, question mark. ତ ତୁମ ପାଇଁ କିଛି କାମ, ଏଇସବୁର ଟ୍ରାନ୍ସଲେସନ୍ କରିକି କମେଣ୍ଟ ବକ୍ସରେ ଦେବ, ମୁଁ ଦେଖିବି ସେଟା କରେକ୍ଟ ଅଛି କି ନାହିଁ। ମୁଁ ପୁସ୍ତକ ପଢ଼ିଥିଲି କି? ଆମେ ଖାଦ୍ୟ ରାନ୍ଧିଥିଲୁ କି? ସେମାନେ ଗୀତ ଗାଇଥିଲେ କି? ତୁମେ ଚିଠି ଲେଖିଥିଲ କି? ପିଲାମାନେ ଦୌଡ଼ିଥିଲେ କି? ଏଇସବୁର ଟ୍ରାନ୍ସଲେସନ୍ କରିବ। Thank you. ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବିଷୟରେ। ମୁଁ ଯେମିତି ସବୁବେଳେ କହେ, ଆମେ ସୂତ୍ରରେ ଯିବା। ପ୍ରଥମତଃ ତୁମେ ଜାଣିବ କେମିତି ଯେ ଗୋଟେ ଓଡ଼ିଆ ବାକ୍ୟଟିକୁ ଯେତେବେଳେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବ, ଇଂଲିଶରେ ସେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ ବୋଲି? ଫର୍ମୁଲାଟା କ'ଣ? ସବୁବେଳେ ମୁଁ କହିଛି, ପରଫେକ୍ଟ ମାନେ ଇ ଉଚ୍ଚାରିତ ହେଉଥିବ, କଣ୍ଟିନ୍ୟୁଅସ୍ ମାନେ ଉ ଉଚ୍ଚାରିତ ହେଉଥିବ। ତାହେଲେ ଦୁଇଟା ଯେଉଁଠି ମିଶି ଯାଇଥିବେ, ଦୁଇଟା କ'ଣ ନା ଇ ଉ ଥିଲି, ଇ ଉ ଥିଲୁ, ଇ ଉ ଥିଲ, ଇ ଉ ଥିଲେ, ଇ ଉ ଥିଲା, ଏମିତି ଉଚ୍ଚାରିତ ହେଉଥିଲେ ଆମେ ଜାଣିପାରିବା ସେ ବାକ୍ୟ ଗୁଡ଼ାକ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଯଦି ଆମେ ସେମିତି ଡେଫିନେସନ୍ ଅନୁସାରେ ଯିବା, ତା ମାନେ କ'ଣ ନା ଯେଉଁଟା ଅତୀତର ଆରମ୍ଭ ହୋଇ ଅତୀତରେ ହିଁ କିଛି ସମୟ ପର୍ଯ୍ୟନ୍ତ କାମ କରି ଅତୀତରେ ସରିଯାଇଥିଲା। ଅତୀତରେ ଆରମ୍ଭ ହେଇଥିଲା, ଅତୀତରେ କିଛି ସମୟ କଣ୍ଟିନ୍ୟୁ କରିଥିଲା, ସରିଯାଇଥିଲା, ସେଇଟା ହେଉଛି ବାକ୍ୟ ଗୁଡ଼ାକ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ତୁମେ ଜାଣିବ। ଏଇ ମୁଁ ଯଦି ଡାଇରେକ୍ଟ କହିବି ଅତୀତରେ ଆରମ୍ଭ ହେଇକି ଅତୀତରେ କିଛି ସମୟ ପାଇଁ କଣ୍ଟିନ୍ୟୁ କରିଥିଲା, ସେଇଟା ତୁମକୁ ବେଶୀ କ୍ଲାରିଟି ନ ଦେଇପାରେ। ଆମେ ଯଦି ଫର୍ମୁଲାରେ ଯିବା କି ବାକ୍ୟ ଶେଷରେ ଇ ପ୍ଲସ୍ ଉ ଥିଲ, ଉ ଥିଲା, ଇ ପ୍ଲସ୍ ଉ ଥିଲା, ଏମିତି ସବୁ ଉଚ୍ଚାରିତ ହେଲେ ତାହା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହୁଛି ବୋଲି ସେ ତୁମକୁ ବେଟର ବୁଝା ପଡ଼ିବ। ଯେମିତି ଉଦାହରଣ, ମୁଁ ସକାଳୁ ପଢ଼ି ଆସୁଥିଲି। ପଢ଼ି ଇ ଆଇଲା, ଆସୁଥିଲି, ତ ପଢ଼ି ଆସୁଥିଲ ଇ ପ୍ଲସ୍ ଉ ଥିଲି ଆଇଲା, ତାହେଲେ ଆମେ ଜାଣିପାରିବା ଏଟାକୁ ଇଂଲିଶକୁ କନଭର୍ଟ ବା ଟ୍ରାନ୍ସଲେଟ୍ କଲାବେଳେ ଇଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ। ସେମିତି ତୁମେ 2ଟା ବେଳୁ ଦୌଡ଼ି ଆସୁଥିଲ। ଦୌଡ଼ି ଇ ଆଇଲା, ଆସୁଥିଲ ଉ ଥିଲ, ଇ ପ୍ଲସ୍ ଉ ଥିଲା ଆଇଲା, ଇ ପ୍ଲସ୍ ଉ ଥିଲା ଆଇଲା, ତାହେଲେ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ସେମିତି ସେମାନେ କାମ କରି ଆସୁଥିଲେ, ଇ ପ୍ଲସ୍ ଉ ଥିଲେ ଆସୁଛି, ସେଥିପାଇଁ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ସେମିତି ଆମେ 3ଟା ବେଳୁ ଫିଲ୍ମ ଦେଖି ଆସୁଥିଲୁ। ଦେଖି ଆଇଲା, ତାପରେ ଆସୁଥିଲୁ ଆଇଲା, ଉ ଥିଲୁ, ଇ ପ୍ଲସ୍ ଉ ଥିଲୁ ଆଇଲା, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ଏମିତି ବାକ୍ୟ ଗୁଡ଼ାକ ଆମେ ଚିହ୍ନି ପାରିବା କେଉଁଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ, କେଉଁଟା ରହିବନି। ଏଇଠି ଦେଖ କେତେଟା ବାକ୍ୟ ଦେଇଛି, ସେଟା ପାଷ୍ଟ ପରଫେକ୍ଟରେ କେଉଁଟା କଣ୍ଟିନ୍ୟୁଅସ୍ର, କେଉଁଟା ରହିବ, କେଉଁଟା ରହିବନି, ଆସ ଦେଖିବା। ବାପା 5ଟା ବେଳୁ ପଢ଼ି ଆସୁଥିଲେ। ହଁ, ଏଇଟା ରହିବ। ପଢ଼ି ଆସିଲା, ଆସୁଥିଲେ, ଇ ପ୍ଲସ୍ ଉ ଥିଲା ଆଇଲା, ତାହେଲେ ଏଇଟା ରହିବ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର। ମୁଁ ସ୍କୁଲକୁ ଯାଇଛି, ଏଟା ତ ଆସିବ ନାହିଁ। ଯାଇଛି ଉଚ୍ଚାରିତ ହେଉଛି, ତାହେଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବନି। ସେ 2 ଘଣ୍ଟା ହେଲା ଚାଲି ଆସୁଥିଲା। ଚାଲି, ଇ ଆଇଲା, ଆସୁ, ଉ ଥିଲା, ଇ ପ୍ଲସ୍ ଉ ଥିଲା ଆଇଲା, ତାହେଲେ ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ଆମେ 5 ଦିନ ହେଲା ଦୌଡ଼ି ଆସୁଥିଲୁ। ଦୌଡ଼ି, ଇ ଆଇଲା, ଆସୁଥିଲୁ ଆଇଲା, ଇ ପ୍ଲସ୍ ଉ ଥିଲୁ ଆଇଲା, ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ମୁଁ ସ୍କୁଲକୁ ଯିବି, ବି ଉଚ୍ଚାରିତ ହେଉଛି, ତାହେଲେ ଏଟା ରହିବ ନାହିଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଏବେ ଓଡ଼ିଆ ବାକ୍ୟଟିକୁ ଇଂଲିଶକୁ ଟ୍ରାନ୍ସଲେସନ୍ ଯଦି କରିବା, କ'ଣ କେମିତି କରିବା? ତାର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି, ବହୁତ ସହଜିଆ ଫର୍ମୁଲା। ତ ୱାନ୍ସ ତୁମେ ଜାଣିପାରିଲ ବାକ୍ୟଟିକୁ ଇଂଲିଶକୁ ଟ୍ରାନ୍ସଲେସନ୍ କଲାବେଳେ ଇଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ, ସେଇଟା ଜାଣି ସାରିଲା ପରେ ତାପରେ ଫର୍ମୁଲା ପକାଇଦେବ। କର୍ତ୍ତା ପ୍ଲସ୍ ହେଲ୍ପିଂ ଭର୍ବ ହ୍ୟାଡ୍, ତାପରେ ବିନ୍। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହ୍ୟାଡ୍ ପରେ ବିନ୍ ଲାଗିବ। ବିନ୍, ତାପରେ ମେନ୍ ଭର୍ବର ଆଇଏନ୍ଜି, ତାପରେ ଯଦି କିଛି ଅବଜେକ୍ଟ ଥିବ ସେଇଟା। କ'ଣ ରହିଲା? କର୍ତ୍ତା ପ୍ଲସ୍ ହେଲ୍ପିଂ ଭର୍ବ କେବଳ ହ୍ୟାଡ୍ ରହିବ, ହ୍ୟାଡ୍, ତାପରେ ବିନ୍, ତାପରେ ମେନ୍ ଭର୍ବର ଆଇଏନ୍ଜି, ତାପରେ ହେଉଛି ଯାହା ଅବଜେକ୍ଟ ବା କର୍ମ ଥିବ ରହିବ। ଆଉ ଗୋଟେ କଥା ମନେ ରଖିଥିବ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ ଚାଲି ଆସୁଥିବ ତାହେଲେ ସିନ୍ସ ଲାଗିବ, ଆଉ କିଛି ସମୟ ଧରି ଚାଲିଥିଲେ ଫର୍ ଲାଗିବ। ଯେମିତି ସକାଳଠୁ ହେଲେ, ସକାଳଠୁ ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ ଚାଲି ଆସୁଛି, ତାହେଲେ ସିନ୍ସ ଲାଗିବ। ମୁଁ 2 ଘଣ୍ଟା ହେଲା ଦୌଡ଼ିଛି ହେଲେ, 2 ଘଣ୍ଟା ହେଲା ଦୌଡ଼ୁଛୁ, କଣ୍ଟିନ୍ୟୁସ୍ ୱିଣ୍ଡୋର ଟାଇମ୍ ଫ୍ରେମ୍ଟା ଅଛି, ଧରି କିଛି ସମୟ ହେଲା କାମ ଚାଲିଛି, ତାହେଲେ ସେଠି ଫର୍ ଲାଗିବ। ଯେଉଁଟା କଣ୍ଟିନ୍ୟୁସ୍ କିଛି ସମୟ ଧରି ଚାଲିଥିବ, ତାହେଲେ ସେଠି ଫର୍ ଲାଗିବ। ନହେଲେ ଗୋଟେ ପର୍ଟିକୁଲାର ଟାଇମ୍ରୁ ଆରମ୍ଭ ହେଇଥିଲେ ସେଠୁ ସିନ୍ସ ଲାଗିବ। ଏବେ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ 2 ଘଣ୍ଟା ହେଲା ଚାଲି ଆସୁଥିଲି। ଆମେ ପ୍ରଥମେ ତ ଦେଖିବା ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପଡ଼ିବ କି ନାହିଁ। ଚାଲି ପ୍ଲସ୍ ଆସୁଥିଲି, ଇ ପ୍ଲସ୍ ଉ ଥିଲି ଆସୁଛି, ମାନେ ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପଡ଼ିବ। ତାପରେ କର୍ତ୍ତାଟା କିଏ? ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ। ଭର୍ବ କିଏ? ଚାଲିବା। ଚାଲିବାର ମୁଁ ସବୁବେଳେ କହିଥିଲି, ମାନେ ଭର୍ବର ଆଇଏନ୍ଜି ଲାଗିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ତ ଭର୍ବ ହେଉଛି ଚାଲିବା, ହେଉଛି ଇଂଲିଶ ୱାକ୍। ୱାକ୍ର ଆଇଏନ୍ଜି ଲାଗି ୱାକିଂ ହେଇଗଲା। ଆଉ ହେଲ୍ପିଂ ଭର୍ବ କିଏ? ହ୍ୟାଡ୍ ଲାଗିବ। ହ୍ୟାଡ୍ ପରେ ବିନ୍ ଲାଗିବ, ହ୍ୟାଡ୍ ବିନ୍ ଲାଗିବ। 2 ଘଣ୍ଟା ହେଲା, 2 ଘଣ୍ଟା ହେଲା ମାନେ 2 ଘଣ୍ଟା ଧରି ଚାଲୁଛ ଗୋଟେ। ତ 2 ଘଣ୍ଟା ଧରି ଯଦି କିଛି ସମୟ ଧରି ଚାଲିଥିବ, ତାହେଲେ ଫର୍ ଲାଗିବ ସେଠି। ତାହେଲେ ଟ୍ରାନ୍ସଲେସନ୍ କ'ଣ କରିବା? ସବଜେକ୍ଟ ମାନେ I, ତାପରେ ହ୍ୟାଡ୍ ବିନ୍, ହ୍ୟାଡ୍ ବିନ୍, ତାପରେ ମେନ୍ ଭର୍ବ ଆଇଏନ୍ଜି ଲାଗିଲା, ୱାକ୍ର ୱାକିଂ। ତାପରେ ଯେହେତୁ 2 ଘଣ୍ଟା ଧରି ଅଛି, ସେଥିପାଇଁ ଫର୍ ଲାଗିଲା, ଫର୍ 2 ଆୱାର୍ସ, 2 ଘଣ୍ଟା ପାଇଁ। ସେମିତି ଆଉ ଗୋଟେ ଟ୍ରାନ୍ସଲେସନ୍ ଦେଖିବା। ସେ ସକାଳଠୁ ପଢ଼ି ଆସୁଥିଲା। ଏଇଠୁ ପ୍ରଥମେ ତ ଦେଖିବା, ପଢ଼ି, ଇ ଆଇଲା, ତାପରେ ଆସୁଥିଲା, ଇ ପ୍ଲସ୍ ଉ ଥିଲା ଆସୁଛି, ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାପରେ ସବଜେକ୍ଟ ହେଉଛି କିଏ? କର୍ତ୍ତା ହେଉଛି ସେ। ସେ ହେଉଛି ତୃତୀୟ ପୁରୁଷ ଏକବଚନ। ପଢ଼ିବା ଇଂଲିଶ ହେଉଛି ରିଡ୍। ତାପରେ ଆମେ ଜାଣିଛନ୍ତି ମେନ୍ ଭର୍ବର ଆଇଏନ୍ଜି ଲାଗିଯିବ, ସେଥିପାଇଁ ରିଡ଼ିଂ ହେଇଗଲା ଏଟା। ତାପରେ ଭର୍ବ, ସରି, ହେଲ୍ପିଂ ଭର୍ବ କିଏ? ହ୍ୟାଡ୍। ହ୍ୟାଡ୍ ସହିତ ଲାଗିବ ବିନ୍, ହ୍ୟାଡ୍ ବିନ୍ ରହିଲା। ସକାଳଠୁ ମାନେ ଗୋଟେ ସ୍ପେସିଫିକ୍ ପିରିୟଡ଼ ଠାରୁ, ଟାଇମ୍ ଠାରୁ ସେ କାମ କରି ଆସୁଛି, ତାହେଲେ ସେଥିପାଇଁ ସିନ୍ସ ଲାଗିବ। ଏବେ ଫର୍ମୁଲା ପକାଇଦେବା। ସବଜେକ୍ଟ, ସବଜେକ୍ଟ ହେଉଛି ହି, ହି ରହିଲା। ତାପରେ ଲାଗିଲା ହ୍ୟାଡ୍ ବିନ୍ ଲାଗିଗଲା, ହ୍ୟାଡ୍ ବିନ୍। ତାପରେ ରିଡ୍ର ଆଇଏନ୍ଜି ରିଡ଼ିଂ। ତାପରେ ସିନ୍ସ, ଯେହେତୁ ସକାଳଠୁ ଅଛି, ସ୍ପେସିଫିକ୍ ଟାଇମ୍ ଠାରୁ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଠାରୁ, ତାହେଲେ ସିନ୍ସ ଲାଗିବ, morning. He had been reading since morning. Simple. ଆଉ କିଛି କରିବା। ତୁମେମାନେ ସକାଳୁ ଖେଳି ଆସୁଥିଲ। ଖେଳି, ଇ, ଆସୁ, ଉ ଥିଲ। ଯେହେତୁ ଇ ପ୍ଲସ୍ ଉ ଥିଲା ଆସୁଛି, ଉଚ୍ଚାରିତ ହେଉଛି ବା ଆସୁଛି, ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ଭର୍ବରେ ଆଇଏନ୍ଜି ଲାଗିବ। ଖେଳିବା ହେଉଛି ପ୍ଲେ, ପ୍ଲେର ଆଇଏନ୍ଜି ଲାଗିଲା ପ୍ଲେଇଂ। ହେଲ୍ପିଂ ଭର୍ବ କ'ଣ ଲାଗିବ? ହ୍ୟାଡ୍, ତାପରେ ଲାଗିବ ବିନ୍। ଯେହେତୁ ସକାଳଠୁ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ, ଲାଗିଯିବ ସିନ୍ସ। ଫର୍ମୁଲା ପକାଇଦେବା। କର୍ତ୍ତା ପ୍ଲସ୍ ହ୍ୟାଡ୍ ବିନ୍ ପ୍ଲସ୍ ଭର୍ବର ଆଇଏନ୍ଜି, ତାପରେ since morning. You had been playing since morning. ଆଉ ଗୋଟେ ଦେଖିବା। ଆମେ 3ଟା ବେଳୁ ଗୀତ ଗାଇ ଆସୁଥିଲୁ। ଗା, ଇ, ଆସୁଥିଲୁ, ଇ ପ୍ଲସ୍ ଉ ଥିଲୁ ଉଚ୍ଚାରିତ ହେଉଛି, ଆମେ ଜାଣିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କର୍ତ୍ତାଟା ହେଉଛି ଆମେ, we, ଇଏ ହେଉଛି ପ୍ରଥମ ପୁରୁଷ ବହୁବଚନ। ଭର୍ବ ହେଉଛି ଗୀତ ଗାଇବା, ଗୀତ ଗାଇବା ହେଉଛି ସିଙ୍ଗ, ସିଙ୍ଗରୁ ଆସିଗଲା ସିଙ୍ଗିଂ, ତ ସିଙ୍ଗିଂ ହେଇଗଲା। ତାପରେ ହେଲ୍ପିଂ ଭର୍ବ କିଏ ଲାଗିବ? ହ୍ୟାଡ୍ରେ ବିନ୍ ଲାଗିବ। ତାପରେ ଅବଜେକ୍ଟ ହେଉଛି ସଙ୍ଗ ବା ଗୀତ। 3ଟା ବେଳୁ, 3ଟା ବେଳୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଠାରୁ, ସେଠୁ ସିନ୍ସ ଲାଗିବ। We had been singing. କର୍ତ୍ତା ପ୍ଲସ୍ ହ୍ୟାଡ୍ ବିନ୍ ପ୍ଲସ୍ ଭର୍ବର ING. We had been singing songs. Object ବା କର୍ମ ରହିଲା। ତାପରେ ସିନ୍ସ ଲାଗିଲା 3 ଓ କ୍ଲକ୍। ସେମାନେ କାଲିଠୁ କାମ କରି ଆସୁଥିଲେ। କାମ କରି, ଇ ପ୍ଲସ୍ ଆସୁଥିଲେରୁ ଉ ଥିଲେ ଆଇଲା, ଇ ପ୍ଲସ୍ ଉ ଥିଲେ ଆସୁଥିଲେ, ମାନେ ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାପରେ କର୍ତ୍ତା ହେଲେ ସେମାନେ, ସେମାନେ ତୃତୀୟ ପୁରୁଷ ବହୁବଚନ। କାମ କରିବା ହେଉଛି ୱାର୍କ, ୱାର୍କର ଆଇଏନ୍ଜି ଫର୍ମ ଲାଗିଲା ୱାର୍କିଂ। ହେଲ୍ପିଂ ଭର୍ବ ଲାଗେ ହ୍ୟାଡ୍ ବିନ୍, ହ୍ୟାଡ୍ ଆଉ ବିନ୍ ଲାଗିବ। କାଲିଠୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ, ସେଥିପାଇଁ ସିନ୍ସ ଲାଗିଲା। ତାହେଲେ ଫର୍ମୁଲା ପକେଇଲେ କର୍ତ୍ତା plus had plus been, they had been, ଭର୍ବର ING, worker ING, working since yesterday. କାଲିଠାରୁ କାମ କରି ଆସୁଥିଲେ, ତ ସିନ୍ସ ଲାଗିଲା ଏଠୁ। ସସ୍ମିତା 2 ଘଣ୍ଟା ହେଲା ଟିଭି ଦେଖି ଆସୁଥିଲା। ଦେଖି ଇ ଆଇଲା, ଆସୁଥିଲା ଆଇଲା ଇ ପ୍ଲସ୍ ଉ ଥିଲା ଆଇଲା। ଆମେ ଜାଣିପାରିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସସ୍ମିତା ହେଉଛି କର୍ତ୍ତା, ତୃତୀୟ ପୁରୁଷ ଏକବଚନ। ତାପରେ ଟିଭି ଦେଖିବା ହେଉଛି ୱାଚ୍, ୱାଚ୍ର ING form ଲାଗିଗଲା ୱାଚିଂ। ତାପରେ ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍, ହ୍ୟାଡ୍ ସହିତ ବିନ୍ ଲାଗିଗଲା। 2 ଘଣ୍ଟା ଧରି, 2 ଘଣ୍ଟା ଧରି ମାନେ 2 ଘଣ୍ଟା ହେଲା ମାନେ 2 ଘଣ୍ଟା ଧରି, 2 ଘଣ୍ଟା ଧରି ମାନେ ଫର୍ ଲାଗିବ। ତାପରେ ଫର୍ମୁଲା ପକେଇଦେବା, କର୍ତ୍ତା ସସ୍ମିତା, ତାପରେ ହ୍ୟାଡ୍ ବିନ୍ ଲଗେଇଦେବା, ତାପରେ ଭର୍ବର ING watching ହେଇଗଲା। ତାପରେ କ'ଣ ଦେଖୁଛି? ଟିଭି। କର୍ମଟା ଲଗେଇଦେବା ଟିଭି ବା ଅବଜେକ୍ଟ ଲଗେଇଦେବା ଟିଭି। ତାପରେ ଫର୍ ଆଇଲା 2 hours. Sasmita had been watching TV for 2 hours. Okay, ଏଇଟା ତମ ପାଇଁ କାମ। ତମେ ଏଇଟାର ଆନ୍ସର ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାର ଉତ୍ତର ଠିକ୍ ଅଛି କି ଭୁଲ ଅଛି, ମୁଁ ଦେଖିବି। ମୁଁ ମାସେ ହେଲା ଚିଠି ଲେଖି ଆସୁଥିଲି। ତୁମେ 2 ଘଣ୍ଟା ହେଲା ସିନେମା ଦେଖି ଆସୁଥିଲ। ସେ ଘଣ୍ଟେ ହେଲା ସାଇକେଲ ଚଲେଇ ଆସୁଥିଲା। ଆମେ ବର୍ଷେ ହେଲା ପରୀକ୍ଷା ପାଇଁ ପ୍ରସ୍ତୁତ କରି ଆସୁଥିଲୁ। ସେମାନେ 3 ଘଣ୍ଟା ହେଲା ନାଚି ଆସୁଥିଲେ। ଏଇସବୁର ଟ୍ରାନ୍ସଲେସନ୍ କରିକି ତୁମେ କମେଣ୍ଟ ବକ୍ସରେ ଦେବ। ଏବେ ଯିବା ନାସ୍ତିବାଚକ ବାକ୍ୟକୁ। ନାସ୍ତିବାଚକ ବାକ୍ୟର ଫର୍ମୁଲା ପୁରା ସମାନ, ଖାଲି ଗୋଟେ ଚେଞ୍ଜ, ହ୍ୟାଡ୍ ଆଉ ବିନ୍ ଭିତରେ not ଲାଗିଯିବ, ଆଉ କିଛି ନୁହଁ। ଯାହା ଥିଲା ସେଇଆ। କ'ଣ ରହିବ ନା କର୍ତ୍ତା ରହିବ, ପ୍ଲସ୍ ହେଲ୍ପିଂ ଭର୍ବ ହ୍ୟାଡ୍ ରହିବ, ତାପରେ not, ତାପରେ ବିନ୍, ତାପରେ ମେନ୍ ଭର୍ବର ING ରହିଲା, ତାପରେ ଯାହା ଅବଜେକ୍ଟ ଥିବ ସେଇଟା ରହିବ। ଆଉ ଯେମିତି ଆମେ ପଢ଼ିଥିଲେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ କାମ ଚାଲି ଆସୁଥିବ, ତାହେଲେ ସିନ୍ସ ରହିବ। ଆଉ ଯଦି କିଛି କାମ କିଛି ସମୟ ଧରି କାମ ଚାଲୁଥିବ, ତାହେଲେ ଫର୍ ରହିବ। ହେଲା, ସିମ୍ପଲ୍ ଫର୍ମୁଲା। ମୁଁ 2 ଘଣ୍ଟା ହେଲା ଚାଲି ଆସୁନଥିଲି। ଚାଲି ଇ ଆସୁନଥିଲି, ଉ ଥିଲି, ଉ ଥିଲି ଉଚ୍ଚାରିତ ହେଉଛି। ଆମେ ଜାଣିପାରିଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କର୍ତ୍ତା ହେଉଛି ମୁଁ, ପ୍ରଥମ ପୁରୁଷ ଏକବଚନ। ଚାଲିବା ହେଉଛି ଇଂଲିଶ ୱାକ୍, ୱାକ୍ର ING ଲାଗିଗଲା ୱାକିଂ। ତାପରେ ଭର୍ବ କ'ଣ ହେଉଛି? ହେଲ୍ପିଂ ଭର୍ବ କ'ଣ? ହ୍ୟାଡ୍ ଆଉ ବିନ୍ ଲାଗିବ। ଆଉ ଆମେ ଜାଣିଛନ୍ତି, ଯେହେତୁ ଏଟା ନାସ୍ତିବାଚକ ବାକ୍ୟ ଅଛି, ହ୍ୟାଡ୍ ଆଉ ବିନ୍ ଭିତରେ ଆମେ ଲଗେଇଦେବା not. 2 ଘଣ୍ଟା ହେଲା ମାନେ 2 ଘଣ୍ଟା ଧରି, ଗୋଟେ କିଛି ସମୟ ଧରି ହେଲେ ମୁଁ କହୁଥିଲି ଫର୍ ଲାଗିବ ବୋଲି, ତାହେଲେ ଫର୍ ଲାଗିବ। ତାହେଲେ ଟ୍ରାନ୍ସଲେସନ୍ କଲେ କର୍ତ୍ତା, କର୍ତ୍ତା ହେଲା I, ତାପରେ ହ୍ୟାଡ୍ ଆଉ ବିନ୍ ଭିତରେ not ଲାଗିଯିବ, ହ୍ୟାଡ୍ ତାପରେ not bin walking, ୱାକ୍ରୁ walking ହେଇଗଲା ING ଲାଗି, for 2 hours. I had not been walking for 2 hours ହେଇଗଲା। ତାରେ ଏଟା କରିବା, ସେ ସକାଳଠୁ ପଢ଼ି ଆସୁନଥିଲା। ଇ ପ୍ଲସ୍ ଆସୁନଥିଲା, ଉ ଥିଲା ଉଚ୍ଚାରିତ ହେଉଛି। ତାହେଲେ ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାପରେ ଏଟା ଗୋଟେ ନାସ୍ତିବାଚକ ବାକ୍ୟ। କର୍ତ୍ତା ହେଉଛି ସେ, ତୃତୀୟ ପୁରୁଷ ଏକବଚନ। ପଢ଼ିବା ଇଂଲିଶ ହେଉଛି ରିଡ୍, ରିଡ୍ର ING ଲାଗିଯିବ। ଭର୍ବ ହେଉଛି, ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍ ଲାଗିବ। ଆଉ ତାପରେ ବିନ୍, ହ୍ୟାଡ୍ ଆଉ ବିନ୍ ଭିତରେ ଯେହେତୁ ନାସ୍ତିବାଚକ ବାକ୍ୟ, not ଲାଗିଯିବ। ତାପରେ ଯେହେତୁ ସକାଳଠୁ ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ, ସେଥିପାଇଁ ସିନ୍ସ ଲାଗିବ। ତ କ'ଣ ହେଇଯିବ? He had not been reading since morning. ସେ ସକାଳଠୁ ପଢ଼ୁନଥିଲା। ହି କର୍ତ୍ତା, ହ୍ୟାଡ୍ ତାପରେ not ତାପରେ ବିନ୍, ତାପରେ ରିଡ୍ ING reading, ତାପରେ ଯେହେତୁ ସକାଳଠୁ ସିନ୍ସ ଲାଗିଲା, ତାପରେ ମର୍ଣ୍ଣିଂ। ଆଉ କିଛି ଦେଖିବା। ତୁମେମାନେ ସକାଳୁ ଖେଳି ଆସୁନଥିଲ। ଖେଳି ଇ ଆଇଲା, ପ୍ଲସ୍ ଆସୁନଥିଲ, ଉ ଥିଲ ଯେହେତୁ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କର୍ତ୍ତାକୁ ଯିବା, ତୁମେମାନେ, ଦ୍ୱିତୀୟ ପୁରୁଷ ବହୁବଚନ। ଖେଳିବା ଇଂଲିଶ ହେଉଛି ପ୍ଲେ, ପ୍ଲେର ING ଲାଗିଲା, ପ୍ଲେଇଂ ହେଇଗଲା। ହାଡ୍ ଲାଗିଲା ହେଲ୍ପିଂ ଭର୍ବ, ଆଉ ବିନ୍ ଲାଗିବ। ଯେହେତୁ ଏ ନାସ୍ତିବାଚକ ବାକ୍ୟ ଅଛି, ହାଡ୍ ଆଉ ବିନ୍ ଭିତରେ not ଲାଗିଯିବ। ତାପରେ ଯେହେତୁ ଏ ସକାଳଠୁ ଅଛି, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ, ସେଥିପାଇଁ ସିନ୍ସ ଲାଗିବ। ତ ଟ୍ରାନ୍ସଲେସନ୍ କରିବା, କର୍ତ୍ତା ତାପରେ ହାଡ୍ not bin, ତାପରେ ପ୍ଲେର ING playing since morning. ସକାଳଠୁ ସିନ୍ସ ମର୍ଣ୍ଣିଂ। ଆମେ 3ଟା ବେଳୁ ଗୀତ ଗାଇ ଆସୁନଥିଲୁ। ଏକ ତ ଗାଇ ଆସୁନଥିଲୁ, ଉଥିଲୁ, ଇ ପ୍ଲସ୍ ଉଥିଲୁ ଉଚ୍ଚାରିତ ହେଉଛି। ଆମେ ଜାଣିପାରିଲେ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ହେଉଛୁ ପ୍ରଥମ ପୁରୁଷ ବହୁବଚନ। ଗୀତ ଗାଇବା ହେଉଛି ସିଙ୍ଗ, ସିଙ୍ଗର ING ଲାଗିଲା ସିଙ୍ଗିଂ। ହେଲ୍ପିଂ ଭର୍ବ ହେଉଛି ହାଡ୍ ଆଉ ବିନ୍ ଲାଗିବ। ହାଡ୍ ଆଉ ବିନ୍ ଭିତରେ ଯେହେତୁ ନାସ୍ତିବାଚକ ବାକ୍ୟ ଅଛି, not ଲଗେଇଦେବା। ଏଟାର ଅବଜେକ୍ଟ ହେଉଛି ଗୀତ ବା ସଙ୍ଗ। ଆଉ 3ଟା ବେଳୁ ଯେହେତୁ ନିର୍ଦ୍ଦିଷ୍ଟ ସମୟଠାରୁ, ସେଥିପାଇଁ ସିନ୍ସ ଲାଗିବ। ତ କର୍ତ୍ତା ପ୍ଲସ୍ ହାଡ୍ ଆଉ not bin ଭିତରେ not ଲାଗିଲା, we had not bin, କ୍ରିୟାରେ ING ଲାଗିଲା, ଭର୍ବର ING ଲାଗିଲା, ସିଙ୍ଗରୁ ସିଙ୍ଗିଂ, songs since 3 o'clock। ସେମାନେ କାଲିଠୁ କାମ କରି ଆସୁନଥିଲେ। ଏଠି କରି ଇ ଆଇଲା, ଆସୁନଥିଲା ଆଇଲା ଇ ପ୍ଲସ୍ ଉ ଥିଲେ ଆଇଲା, ସେ ତ ଆମେ ଜାଣିପାରିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କର୍ତ୍ତାଟା ହେଉଛି ସେମାନେ, ସେମାନେ ହେଉଛି ତୃତୀୟ ପୁରୁଷ ବହୁବଚନ। କାମ କରିବା ହେଉଛି ୱାର୍କ। ୱାର୍କର ଆଇଏନ୍ଜି ଲାଗିଯିବ, ୱାର୍କିଂ। ହେଲ୍ପିଂ ଭର୍ବ ହେଉଛି ହାଡ୍। ହାଡ୍ ସହିତ ବିନ୍ ଲାଗିବ, ଯେହେତୁ ନାସ୍ତିବାଚକ ବାକ୍ୟ। ହାଡ୍ ଆଉ ବିନ୍ ଭିତରେ not ଲାଗିଯିବ। ଆଉ କାଲିଠୁ ଯେହେତୁ ନିର୍ଦ୍ଦିଷ୍ଟ ସମୟଠାରୁ, ସେଥିପାଇଁ ସିନ୍ସ ଲାଗିଯିବ। ଫର୍ମୁଲାରେ ପକାଇଦେବା, କର୍ତ୍ତା plus had not been working since yesterday. Sasmita 2 ଘଣ୍ଟା ହେଲା ଟିଭି ଦେଖି ଆସୁନଥିଲା। ଦେଖି ରହିଲା, ଆସୁନଥିଲା ରହିଲା, ଇ ପ୍ଲସ୍ ଉ ଥିଲା ଯେହେତୁ ରହିଲା, ଆମେ ଜାଣିପାରିଲା ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିଛି। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ କର୍ତ୍ତା। ଟିଭି ଦେଖିବା ହେଉଛି ୱାଚ୍। ୱାଚ୍ର ଆଇଏନ୍ଜି ଲାଗିଯିବ, ୱାଚିଂ ଲାଗିଯିବ। ହେଲ୍ପିଂ ଭର୍ବ ହେଉଛି ହାଡ୍, ତା ସହିତ ବିନ୍, ଯେହେତୁ ନାସ୍ତିବାଚକ ବାକ୍ୟ, ହାଡ୍ ଆଉ ବିନ୍ ଭିତରେ not ଲାଗିବ। ଆଉ ଅବଜେକ୍ଟ ହେଉଛି ଟିଭି। 2 ଘଣ୍ଟା ହେଲା ହେଉଛି, ଯେହେତୁ ଗୋଟେ ପାର୍ଟିକୁଲାର ସମୟ ଧରି ଏଇଟା କାମଟା ଚାଲୁଥିଲା, ସେଥିପାଇଁ ଫର୍ ଲାଗିବ। ସେଥିପାଇଁ ଫର୍ମୁଲା ପକେଇଲେ, ସସ୍ମିତା ବା କର୍ତ୍ତା had not been watching TV for 2 hours. For ଏଇଥିପାଇଁ ଲାଗିଲା, କାରଣ 2 ଘଣ୍ଟା ଧରି। ଏବେ ତମ ପାଇଁ କିଛି ଟ୍ରାନ୍ସଲେସନ୍, ତମମାନେ କରିକି କମେଣ୍ଟ ବକ୍ସରେ ଦେବ। ମୁଁ ମାସେ ହେଲା ଚିଠି ଲେଖି ଆସୁନଥିଲି। ତୁମେ 2 ଘଣ୍ଟା ହେଲା ସିନେମା ଦେଖି ଆସୁନଥିଲ। ସେ ଘଣ୍ଟେ ହେଲା ସାଇକେଲ ଚଲେଇ ଆସୁନଥିଲା। ଆମେ ବର୍ଷେ ହେଲା ପରୀକ୍ଷା ପାଇଁ ପ୍ରସ୍ତୁତ କରି ଆସୁନଥିଲୁ। ସେମାନେ 3 ଘଣ୍ଟା ହେଲା ନାଚି ଆସୁନଥିଲେ। ଏଗୁଡ଼ା ସବୁ କରିକି କମେଣ୍ଟ ବକ୍ସରେ ଦେବ। ଦେଖିବା କେତେଟା ଠିକ୍, କେତେଟା ଭୁଲ ଆସୁଛି। ଏବେ ଦେଖିବା ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ ଆମେ ସମସ୍ତେ ଜାଣିଛନ୍ତି, ହେଲ୍ପିଂ ଭର୍ବ ଫାଷ୍ଟକୁ ପଳେଇ ଆସିବ। ତ ଏଠି ପ୍ରଥମେ ଆସିଯିବ ହାଡ୍, ତାପରେ କର୍ତ୍ତା ସବଜେକ୍ଟ, ତାପରେ ବିନ୍, ତାପରେ ମେନ୍ ଭର୍ବର ତ ଆଇଏନ୍ଜି ଲାଗିବ ଜାଣିଥିବ, ତାପରେ କର୍ମ। ଓକେ, ଆଉ ଯେମିତି ମୁଁ ସବୁବେଳେ କହୁଥିଲି, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଆରମ୍ଭ ହେଇ ଚାଲି ଆସୁଥିଲେ ସିନ୍ସ ହେବ, ଆଉ ଗୋଟେ କିଛି ସମୟ ଧରି ଚାଲିଥିଲେ ସେଠି ଫର୍ ଲାଗିବ। ଆମେ ଟ୍ରାନ୍ସଲେସନ୍ କରିବା। ମୁଁ 2 ଘଣ୍ଟା ହେଲା ଚାଲି ଆସୁଥିଲି କି? ଚାଲି ଇ ପ୍ଲସ୍ ଆସୁଥିଲି ଉଥିଲି, ଏଠୁ ଆମେ ଜାଣିପାରୁଛନ୍ତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କି ବୋଲି ପ୍ରଶ୍ନ ପଚରାଯାଇ, ସେଥିପାଇଁ ଆମେ ଜାଣିପାରିଲେ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ସବଜେକ୍ଟ ହେଉଛି କର୍ତ୍ତା, ପ୍ରଥମ ପୁରୁଷ ଏକବଚନ। ଚାଲିବା ଇଂଲିଶ ହେଉଛି ୱାକ୍। ଯେହେତୁ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ୱାକ୍ର ଆଇଏନ୍ଜି ଲାଗିଲା, ୱାକିଂ। ହେଲ୍ପିଂ ଭର୍ବ ହେଉଛି ହାଡ୍ ଆଉ ବିନ୍। ଆଉ 2 ଘଣ୍ଟା ଧରି ଯେହେତୁ ଅଛି, ସେଠି ଫର୍ ଲାଗିବ। କିନ୍ତୁ ମେନ୍ କଥା ହେଉଛି ହେଲ୍ପିଂ ଭର୍ବଟା ଷ୍ଟାର୍ଟିଂକୁ ପଳେଇ ଆସିବ। ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା ହାଡ୍, ତାପରେ କର୍ତ୍ତା ରହିଲା I, ତାପରେ ବିନ୍ ଲାଗିଗଲା, ତାପରେ ଭର୍ବ ଆଇଏନ୍ଜି ଲାଗିଗଲା, ତାପରେ ଫର୍ ତ ଲାଗିବ 2 ଘଣ୍ଟା ଧରି, for 2 hours. Had I been walking for 2 hours question mark. ସେମିତି ସେ ସକାଳଠୁ ପଢ଼ି ଆସୁଥିଲା କି? ଏଠୁ ତ ତମେ ଜାଣିପାରୁଥିଲ, ପଢ଼ି ଆସୁଥିଲାଠୁ ଜାଣିପାରୁଥିବ ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାପରେ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ସେ ହେଉଛି କର୍ତ୍ତା, କର୍ତ୍ତା ଆଉ ତୃତୀୟ ପୁରୁଷ ଏକବଚନ। ପଢ଼ିବା ଇଂଲିଶ ହେଉଛି ରିଡ୍। ରିଡ୍ର ଆଇଏନ୍ଜି ଲାଗିଲା, ରିଡ଼ିଂ। ହେଲ୍ପିଂ ଭର୍ବ ହେଉଛି ହାଡ୍ ଆଉ ବିନ୍ ଲାଗିବ। ହାଡ୍ ବାକ୍ୟ ଆରମ୍ଭରେ କୁ ଲାଗିଯିବ। ଆଉ ଯେହେତୁ ସକାଳଠୁ ନିର୍ଦ୍ଦିଷ୍ଟ ସମୟଠାରୁ ଅଛି, ସେଥିପାଇଁ ସିନ୍ସ ଲାଗିବ। ତେବେ ଫର୍ମୁଲାରେ ପକେଇବା। ପ୍ରଥମେ ହେଲ୍ପିଂ ଭର୍ବ ହାଡ୍ ଲାଗିଲା, ହାଡ୍, ତାପରେ କର୍ତ୍ତା ହି, ତାପରେ ବିନ୍ ରିଡ଼ିଂ, ରିଡ଼ିଂ ହେଇଗଲା। ସିନ୍ସ ହେଉଛି ସକାଳଠୁ ଯେହେତୁ ଅଛି, morning. Had he been reading since morning? ଆଉ କିଛି କରିବା। ତୁମେମାନେ ସକାଳୁ ଖେଳି ଆସୁଥିଲ କି? ଖେଳି ଆସୁଥିଲ କିରୁ ତମେ ଜାଣିପାରିଲ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ଖେଳିବା ଇଂଲିଶ ପ୍ଲେ। ପ୍ଲେର ଆଇଏନ୍ଜି ଲାଗିଯିବ, ପ୍ଲେଇଂ ହେଇଯିବ। ହେଲ୍ପିଂ ଭର୍ବ ହାଡ୍ ଆଉ ବିନ୍ ଅଛି। ଯେହେତୁ ପ୍ରଶ୍ନବାଚକ ଅଛି, ହାଡ୍ ଟା ଆଗକୁ ପଳେଇବ, ବାକ୍ୟ ଆରମ୍ଭକୁ ପଳେଇବ। ସକାଳଠୁ ମାନେ ସେଥିପାଇଁ ସିନ୍ସ ଲାଗିବ। ପ୍ରଥମେ ହେଲ୍ପିଂ ଭର୍ବ ଲାଗିଲା ହାଡ୍, ତାପରେ କର୍ତ୍ତା you, ତାପରେ ବିନ୍, ତାପରେ ପ୍ଲେର ଆଇଏନ୍ଜି ପ୍ଲେଇଂ। ସିନ୍ସ ଲାଗିଗଲା ସକାଳଠୁ, ସେଥିପାଇଁ ସକାଳ ହେଇଗଲା morning. Had you been playing since morning question mark. ଆମେ 3ଟା ବେଳୁ ଗୀତ ଗାଇ ଆସୁଥିଲୁ କି? ଗାଇ ଆସୁଥିଲୁ, ଏଇଠୁ ଜାଣିପାରିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ ହେଉଛୁ ପ୍ରଥମ ପୁରୁଷ ବହୁବଚନ। ତାପରେ ଗୀତ ଗାଇବା ହେଉଛି ସିଙ୍ଗ। ସିଙ୍ଗର ଆଇଏନ୍ଜି ଲାଗିଲା, ସିଙ୍ଗିଂ। ହେଲ୍ପିଂ ଭର୍ବ ହାଡ୍ ବିନ୍। ହାଡ୍ ବିନ୍ ଭିତରେ ହାଡ୍ ପ୍ରଥମେ ଲାଗିଯିବ ଯାଇକି ହେଲ୍ପିଂ ଭର୍ବଟା। ଆଉ ଅବଜେକ୍ଟ ହେଉଛି ସଙ୍ଗ। 3ଟା ବେଳୁ ଯେହେତୁ ପାର୍ଟିକୁଲାର ଟାଇମ୍ ଠାରୁ ଆରମ୍ଭ ହେଉଛି, ସେଥିପାଇଁ ସିନ୍ସ ଲାଗିବ। ତ କ'ଣ ହେବ କ୍ୱେଶ୍ଚନ୍ ନା ସେଣ୍ଟେନ୍ସଟା? ବାକ୍ୟ ଆରମ୍ଭରେ ହେଲ୍ପିଂ ଭର୍ବ ଲାଗିଲା ହ୍ୟାଡ୍, ତାପରେ କର୍ତ୍ତା we, ତାପରେ ବିନ୍। ହ୍ୟାଡ୍ we bin, ସିଙ୍ଗରୁ singing, songs since 3 o'clock. Since କ'ଣ ପାଇଁ ଲାଗିଲା ନା 3ଟା ବେଳୁ, ଗୋଟେ ନିର୍ଦ୍ଦିଷ୍ଟ ସମୟଠାରୁ ଆରମ୍ଭ ହେଉଛି। ସେମାନେ କାଲିଠୁ କାମ କରି ଆସୁଥିଲେ କି? କାମ କରି ଆସୁଥିଲେ, ସେଥିପାଇଁ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କି ମାନେ ପ୍ରଶ୍ନବାଚକ ବାକ୍ୟ। ସେମାନେ ହେଉଛି କର୍ତ୍ତା ଦେ ହେଉଛି ତୃତୀୟ ପୁରୁଷ ବହୁବଚନ। କାମ କରିବାକୁ ଇଂଲିଶରେ ୱାର୍କ କୁହନ୍ତି। ୱାର୍କର ଆଇଏନ୍ଜି ଲାଗିଯିବ, ୱାର୍କିଂ। ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍। ଫର୍ମୁଲା ପକାଇଦେବା। ପ୍ରଥମେ ହେଲ୍ପିଂ ଭର୍ବ ଲାଗିବ, ତାପରେ କର୍ତ୍ତା ଲାଗିଲା, ତାପରେ ବିନ୍ ଲାଗିଲା, ତାପରେ ୱାର୍କର ଆଇଏନ୍ଜି ୱାର୍କିଂ ଲାଗିଲା। କାଲିଠୁ ଯେହେତୁ ନିର୍ଦ୍ଦିଷ୍ଟ ସମୟ ଅଛି, ସେଥିପାଇଁ ସିନ୍ସ ଲାଗିବ। କାଲି ହେଉଛି yesterday. Had they been working since yesterday, ଏଇଟା ହେଇଯିବ। ସସ୍ମିତା 2 ଘଣ୍ଟା ହେଲା ଟିଭି ଦେଖି ଆସୁଥିଲା କି? ଦେଖି ଆସୁଥିଲା, ତାପରେ କି ଅଛି, ଯେଉଁଟା ଆମେ ଜାଣିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଏ କ୍ୱେଶ୍ଚନ୍ ମାର୍କ ବା ପ୍ରଶ୍ନବାଚକ ବାକ୍ୟ। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ। ଟିଭି ଦେଖିବା ହେଉଛି ୱାଚ୍, ୱାଚ୍ର ଆଇଏନ୍ଜି ଲାଗିଯିବ ୱାଚିଂ। ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍, ଅବଜେକ୍ଟ ବା ଟିଭି ହେଉଛି ଅବଜେକ୍ଟ। 2 ଘଣ୍ଟା ହେଲା ମାନେ 2 ଘଣ୍ଟା ଧରି, ସେଥିପାଇଁ ଫର୍ ଲାଗିବ। ଫର୍ମୁଲା ପକାଇବା, ପ୍ରଥମେ ଲାଗିବ ହେଲ୍ପିଂ ଭର୍ବ, ସେଥିପାଇଁ ଲାଗିଗଲା ହ୍ୟାଡ୍, ତାପରେ କର୍ତ୍ତା ସସ୍ମିତା, ତାପରେ ବିନ୍ ଲାଗିଯିବ, ତାପରେ ଭର୍ବର ଆଇଏନ୍ଜି ଲାଗିଯିବ ୱାଚିଂ, ତାପରେ ଫର୍ ୱାଚିଂ ଟିଭି, ତାପରେ for 2 hours. Had Sasmita been watching TV for 2 hours? Question mark. ଏବେ ତୁମ ପାଇଁ କିଛି କାମ। ମୁଁ ମାସେ ହେଲା ଚିଠି ଲେଖି ଆସୁଥିଲି କି? ତୁମେ 2 ଘଣ୍ଟା ହେଲା ସିନେମା ଦେଖି ଆସୁଥିଲ କି? ସେ ଘଣ୍ଟେ ହେଲା ସାଇକେଲ ଚଲେଇ ଆସୁଥିଲା କି? ଆମେ ବର୍ଷେ ହେଲା ପରୀକ୍ଷା ପାଇଁ ପ୍ରସ୍ତୁତ କରି ଆସୁଥିଲୁ କି? ସେମାନେ 3 ଘଣ୍ଟା ହେଲା ନାଚି ଆସୁଥିଲେ କି? ଏସବୁର ଉତ୍ତର କରିକି ତୁମେ କମେଣ୍ଟ ବକ୍ସରେ ଦେବ। ମୁଁ ସେଇଟା ଠିକ୍ ଅଛି କି ଭୁଲ ଅଛି ଦେଖିବି ଆଉ ରିପ୍ଲାଏ କରିବି। Thank you. ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ଆଉ ଯଦି ଅନ୍ୟ ସାଙ୍ଗ କେହି ପଢ଼ିବା ପାଇଁ ଚାହୁଁଛନ୍ତି ଟେନ୍ସ କିମ୍ବା ଇଂଲିଶ ଗ୍ରାମାର, ତାଙ୍କ ସହିତ ପ୍ଲିଜ୍ ସେୟାର କର। Thank you.